উপসংগম্য রাজা বচনম অব্রবীত সবু বহি আনিছেন তো না কে বহি আনু না দেখিকি পড়ুথান্তু না হলে অক্ষর ভুল হব উচ্চারণ হয়ে যাব মুখরে আউথরে পড়া দৃষ্ট্বা তু পাণ্ডবানেকম ইউঢ়ং দুর্যোধনস্তদা আচার্যম উপসংগম্য রাজা বচনম অব্রবীত সঞ্জয় কহুছন্তি ধৃতরাষ্ট্র পচারিথিলে তো ধর্মক্ষেত্রে কুরুক্ষেত্রে সমবেতা যুগোৎসব মামকাহ পাণ্ডবাহ চ এব কিম অকুর্বত হে সঞ্জয় কিম অকুর্বত কুরুক্ষেত্র ধর্মক্ষেত্র কুরুক্ষেত্রে কৌরবগণ পাণ্ডবগণ যুদ্ধ করিবা অভিলাষে একত্রিত হই কোন কলে হে সেটা কোন কলে কহত মন্ত্রী সঞ্জয় কহুছন্তি সঞ্জয় বাচ এ সঞ্জয় কে সে যে কহুছন্তি আমি পূর্বরু আলোচনা করছে মহাভারত যুদ্ধ এক সাধারণ যুদ্ধ নহে রাজ্য নিমন্তে দেশ জয় নিমন্তে শত্রু সাধন নিমন্তে রাজাগণ নিজ নিজ সৈন্য বাহিনীকে নিয়ে অন্য রাজ্য উপরে আক্রমণ করে অথবা এইভাবে আক্রমণকে প্রতিহত করা যাই যে হাণকাট মারপিট আরম্ভ হয়ে কি জয় করে কি পরাজিত হুয়ে সেমতি কিছু ঠিক ঠিকণা না যুদ্ধ এই যুদ্ধ মানে সৈন্যবল বাহুবল অস্ত্রবল এ বল গুড়িক আবশ্যকতা আছে কিন্তু এখানে ভাগ্যবল বা দৈববল হি প্রধান দেশ কাল পাত্র দৃষ্টি কেউ স্থানের কোণ সুবিধা অসুবিধা হল যে বলবান লোকটা মধ্যে পরাজিত হয়ে গেল এমতি কিছু অসুবিধা হয়ে গেল দেশ দৃষ্টি হো অচিহ্ন রাজ্য দৃষ্টি হো কিংবা কৌশি প্রাকৃতিক অসুবিধা যোগ হো কিংবা নিজ সৈন্য বাহিনী ভিতরে ভয়ঙ্কর রোগ ব্যাপকতা যোগ হো কিংবা খাদ্য অভাব হো কিংবা দূষিত জল যোগ হো কিংবা কীট পতঙ্গ আদি দ্রষ্ট যোগ হো কৌশি কারণ দুর্ভাগ্যবশত মধ্যে বলবান রাজা মানে যুদ্ধরে পরাজিত হয়ে থাকে এই যে গণ্ডগোল হয়ে তাকে যুদ্ধ কুহযায় ইয়ে যুদ্ধ সৃষ্টির প্রারম্ভ রয়েছে দেব আউ অসুর এমানক ভিতরে নিরন্তর যুদ্ধ লাগি রয়েছে এই যুদ্ধ এক এভাবে বিভীষিকা ইয়ে সৃষ্টির প্রারম্ভর প্রলয় পর্যন্ত সমাজকে কেবে ছাড়ুনি যদিও সমাজর প্রত্যেকটি মনুষ্য যুদ্ধকে ভয় করতে যুদ্ধকে ঘৃণা করতে যুদ্ধকে ভালো পাঁতে না যুদ্ধ এড়াইবা চেষ্টা করতে মনুষ্য মাত্রে সমস্তে শান্তিকামী কিপরি সুখরে কালাতিপাত করবে তাহা চাহান্তি যুদ্ধ দ্বারা দেশর বহুত ক্ষতি ঘটে ধন জীবন উভয় সহ রাষ্ট্রে দুর্ভিক্ষ মধ্যে পড়ি যায় আউ বহু বহু বিৎপাত হয় ক্ষতি হয় তথাপি যুদ্ধকে আজ পর্যন্ত কে এড়াই পারি না আর যুদ্ধ বেড়ক বেড় বেড়ক বেড় বর্তমান যুগে ভীষণ হচ্ছে যেমন পূর্বে প্রাক ঐতিহাসিক বা পৌরাণিক কালে যুদ্ধ বড় বিভীষিকাময় লা
ସେଭଳିଆ ଏବେ ମଧ୍ୟ ଅତି ଭୟାନକ ଅସ୍ତ୍ରମାନଙ୍କ ଦ୍ୱାରା ସୁସଜ୍ଜିତ ରାଷ୍ଟ୍ରଗଣ ନାନା ପ୍ରକାର ଯୁଦ୍ଧ କରିବାକୁ ସମର୍ଥ ଅଛନ୍ତି, ପ୍ରସ୍ତୁତ ଅଛନ୍ତି। ଆମେ ପୁରାଣ ମାନଙ୍କରେ ଶୁଣିବାକୁ ପାଉ ଅନ୍ତରୀକ୍ଷରେ ମଧ୍ୟ ଯୁଦ୍ଧ ହଉଥିଲା, ଅନ୍ତରୀକ୍ଷରେ ମଧ୍ୟ ଯୁଦ୍ଧ ହଉଥିଲା। ଆମେ ଅଳ୍ପ ଦିନ ତଳେ ତ୍ରିପୁରାସୁର କଥା ଆଲୋଚନା କରିଥିଲେ ଭଗବାନ ଶଙ୍କରଙ୍କର ବିଦ୍ୟୁତ ରଥ ନାମକ ରାକ୍ଷସ ଅଂଶରେ ଜାତ ରାଜା ଶ୍ରୀକୃଷ୍ଣଙ୍କୁ ଦନ୍ତବକ୍ର ବିଦ୍ୟୁତ ରଥ ଏ ଦୁଇ ଜଣ ତା ନାଁ ବିଦ୍ୟୁତ ରଥ ଆକାଶରେ ରହି ସେ ଯୁଦ୍ଧ କରୁଥିଲା। ବସୁଦେବ ଆଉ ଦେବକୀଙ୍କୁ ଆକାଶରୁ ସେମାନଙ୍କ ଚୁଟି ଧରି ମସ୍ତକ ଛେଦନ କରି କୃଷ୍ଣଙ୍କ ସାମନାକୁ ଫୋପାଡ଼ି ଦେଲା। କୃଷ୍ଣ ବଡ ବ୍ୟାକୁଳ କଣ୍ଠରେ କରନ୍ଦନ କଲେ। ଏତିକି ବେଳେ ଦୁଇ ଜଣ ଦୌଡ଼ି ଆସିକି କହିଲେ, ହେ କୃଷ୍ଣ ହେ କୃଷ୍ଣ, ତୁମ ପିତାଙ୍କୁ ବାନ୍ଧିକିରି ଜବରଦସ୍ତ ବିଦ୍ରଥ ନେଇଯାଉଛି ଘର ଭିତରୁ, ମା ବଡ କାନ୍ଦୁଛନ୍ତି, ତୁମେ ଶୀଘ୍ର ଆସ। ଆସି ଜଣେ କହିଲା, ଇଆଡ଼େ ବସୁଦେବଙ୍କର ମସ୍ତକ ଛିନ୍ନ ହେଇକିରି ତଳେ ପଡିଲା। କୃଷ୍ଣ ସେଠି ବହୁତ ସୁନ୍ଦର କାନ୍ଦିଛନ୍ତି, କିନ୍ତୁ ଏହା ରାକ୍ଷସୀ ମାୟା, ପ୍ରକୃତରେ ବସୁଦେବଙ୍କୁ ନେଇନାହାନ୍ତି ବିଦ୍ରଥ, ରାକ୍ଷସୀ ମାୟା ବେଳେ ଅନ୍ତରୀକ୍ଷରୁ ତାଙ୍କର ମସ୍ତକ ପଡିଥିଲା। ଏଇଭଳିଆ ଅନ୍ତରୀକ୍ଷର ଯୁଦ୍ଧ ଆଗେ ବି ଥିଲା, ବର୍ତ୍ତମାନ ମଧ୍ୟ ଆମର ଅନ୍ତରୀକ୍ଷ ଯୁଦ୍ଧ ହିଁ ମୁଖ୍ୟ ଯୁଦ୍ଧ ହବାକୁ ଯାଉଛି, ଯଦି ବିଜ୍ଞାନ ଆଉ କିଛି ବାଟ ଆଗେଇ ଯାଏ। କାହିଁକି ନା ପୃଥିବୀ ପୃଷ୍ଠର ଯୁଦ୍ଧ ହେଲେ ଧନ ମାନବ ର କ୍ଷୟକ୍ଷତି ଅତ୍ୟଧିକ ହଉଛି, ସେଟା ନିଜ ଦେଶକୁ ମଧ୍ୟ ହଉଛି, କେବଳ ଯେ ଅନ୍ୟ ଦେଶକୁ ହଉଛି ତା ନୁହେଁ, ନିଜ ଦେଶକୁ ମଧ୍ୟ ହଉଛି। ତେଣୁ ବୈଜ୍ଞାନିକ ମାନେ ଚିନ୍ତା କରୁଛନ୍ତି ଏଭଳିଆ ବ୍ୟବସ୍ଥା କରିବେ, କେବଳ ରାଜ୍ୟ ଅକ୍ତିଆର ହବ ସ୍ଥଳ ଭାଗରେ, କିନ୍ତୁ ଅସଲ ଯୁଦ୍ଧ ହବ ଅନ୍ତରୀକ୍ଷରେ। ଏଭଳିଆ ଯୁଦ୍ଧ ଏକ ବିଭୀଷିକାମୟ ଜିନିଷ। ସେଇ ଯୁଦ୍ଧ ଇଚ୍ଛାରେ କୌରବ ଓ ପାଣ୍ଡବଗଣ ଏକାଠି ହେଇ କଣ କଲେ ବୋଲି ପଚାରିଲେ ଧୃତରାଷ୍ଟ୍ର। ସେ ଶ୍ଳୋକ ଉପରେ ଆମେ ଯଥାଯଥ ଆଲୋଚନା କଲେ, ଏହା ସଞ୍ଜୟଙ୍କୁ ପଚାରିଥିଲେ। ବର୍ତ୍ତମାନ ସଞ୍ଜୟ ଉତ୍ତର ଦେଉଛନ୍ତି। ତ ସଞ୍ଜୟ ଉବାଚ, ସଞ୍ଜୟ ଶବ୍ଦଟି ହିଁ ବିଶ୍ଳେଷଣ କଲେ ଆମେ ଅନୁଭବ କରିପାରିବା ଯେ ଏ ଶବ୍ଦ ଏକ ମହାନ ମହତ୍ଵ ବହନ କରେ। ସମ ଜୟ, ସମ ଉପସର୍ଗ ଲାଗିଲେ ତାହା ସମ୍ପୂର୍ଣ୍ଣତାକୁ ବୁଝେ, ସମ୍ପୂର୍ଣ୍ଣ ଜୟ କରିଥିବା ବ୍ୟକ୍ତି ସଞ୍ଜୟ, ସମ୍ପୂର୍ଣ୍ଣ ଜୟ କରିଥିବା ବ୍ୟକ୍ତି ବା ସମ୍ପୂର୍ଣ୍ଣ ଜୟ। ଜୟ ଶବ୍ଦଟିର ଅର୍ଥ ଭଗବାନଙ୍କର ଗୋଟେ ନାଁ ଜୟ, ଏବଂ ଆମେ ଭଗବାନଙ୍କର ଜୟ ହେଉ, ଜୟ ହେଉ ଧର୍ମର ଜୟ ହେଉ ଇତ୍ୟାଦି, ଜୟ ଶବ୍ଦକୁ ଏକ ପରମ ଉତ୍କୃଷ୍ଟ ଶବ୍ଦ ରୂପେ ବ୍ୟବହାର କରୁ। ତା ଛଡ଼ା ବ୍ୟବହାରିକ କ୍ଷେତ୍ରରେ, ପ୍ରୟୋଗ କ୍ଷେତ୍ରରେ ଆମକୁ ଶାସ୍ତ୍ରଗଣ ସର୍ବଦା ଉପଦେଶ ଦିଅନ୍ତି ଯେ ତୁମମାନେ ଇନ୍ଦ୍ରିୟଙ୍କୁ ଜୟ କର, ଇନ୍ଦ୍ରିୟମାନଙ୍କୁ ଆଗ ଜୟ କର, ମନକୁ ଜୟ କର, ନିଜର ପ୍ରବୃତ୍ତିକୁ ଜୟ କର, ଆଶା ଆକାଂକ୍ଷା ବାସନାକୁ ପ୍ରତିହତ କର, ତାଙ୍କୁ ଜୟ କର, ଏମିତି ଅନେକ ଗୁଡ଼ିଏ କଥା କହନ୍ତି। ତେବେ ମୋଟାମୋଟି ଭାବରେ ଆଧ୍ୟାତ୍ମିକ କ୍ଷେତ୍ରରେ ଜୟ ଶବ୍ଦଟା ଇନ୍ଦ୍ରିୟ ଜୟକୁ ହିଁ ବୁଝାଏ, ଇନ୍ଦ୍ରିୟମାନଙ୍କୁ ଜୟ କରିବା ପାଇଁ। କାହିଁକି ଆମକୁ ଉପନିଷଦ କହିଦଉଛନ୍ତି, ଆରେ ପିଲେ ତୁମକୁ ଇନ୍ଦ୍ରିୟମାନେ ହିଁ ଭିଡ଼ି ନେଇକିରି ପକେଇ ପୁରେଇ ଦଉଛନ୍ତି, ଏ ଭିତରେ ସେ ଭିତରେ ସେ ଭିତରେ। ଜ୍ଞାନେନ୍ଦ୍ରିୟ କର୍ମେନ୍ଦ୍ରିୟ ଗୁଡାକ ଜଡ଼, କର୍ମେନ୍ଦ୍ରିୟ ଗୁଡାକ
ଜଡ଼, ସେମାନେ କିଛି କରିପାରନ୍ତିନି। ଟ୍ରକ୍ଟା କ'ଣ କାର୍, ସେ ଯିବ କି ଇଆଡ଼େ ସିଆଡ଼େ, ତାକୁ ଡ୍ରାଇଭର ଯୁଆଡ଼େ ମୋଡ଼ିବ ସିଆଡ଼େ ଯିବ ନା। ସ୍ପିଡ୍ କଲେ ସ୍ପିଡ୍ ହବ, ସ୍ଲୋ କଲେ ସ୍ଲୋ ହବ, ବ୍ରେକ୍ କଲେ ବ୍ରେକ୍ ହବ, ବାଁକୁ ଯା ଡାହାଣକୁ ଯା। ସେମିତିକା ଏ କର୍ମେନ୍ଦ୍ରିୟ ଗୁଡ଼ାକ ଏମାନେ ଜଡ଼, ଏମାନେ ଖାଲି ବୋଲ କରା, କିନ୍ତୁ ଜ୍ଞାନେନ୍ଦ୍ରିୟ ମାନେ ଏହାଙ୍କୁ ଦେଖୁଛ। ଏ ଜ୍ଞାନେନ୍ଦ୍ରିୟ ଯୋଉ ପାଞ୍ଚଟି ଅଛନ୍ତି, ଆଖି ନାକ କାନ ଜିଭ ଚମ, ଏ ହେଉଛନ୍ତି ପାଞ୍ଚଟି ଜ୍ଞାନେନ୍ଦ୍ରିୟ। ଏମାନେ ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧ ଏ ପାଞ୍ଚଟା ପଦାର୍ଥ ଆମକୁ ଯୋଗେଇ ଦିଅନ୍ତି। କାନ ଶବ୍ଦ ଯୋଗେଇ ଦିଏ, ଚର୍ମ ସ୍ପର୍ଶ ଯୋଗେଇ ଦିଏ, ଚକ୍ଷୁ ରୂପ ଯୋଗେଇ ଦିଏ, ଜିହ୍ୱା ରସ ଯୋଗେଇ ଦିଏ, ଏବଂ ଆଉ ଗୋଟେ କ'ଣ ରହିଲା, ଘ୍ରାଣ ସୁଗନ୍ଧ ଦୁର୍ଗନ୍ଧ ନାକ ଯୋଗେଇ ଦିଏ। ଏ ପାଞ୍ଚଟି ଇନ୍ଦ୍ରିୟ ଆମକୁ ଏକାଦଶ ସ୍କନ୍ଧ କହୁଛନ୍ତି, ଶ୍ରୀମଦ ଭାଗବତ କହୁଛନ୍ତି, ଜିହ୍ୱାକୁ ବର୍ଜି ଇନ୍ଦ୍ରିଗଣ ହେଳେ ଜିଣିତ ପାରେ ମନ। ତ ଜିହ୍ୱାଟାକୁ ଛାଡ଼ିଦେଲେ ଆଉ ଚାରିଟା ଇନ୍ଦ୍ରିୟକୁ ଜୟ କରିବା ଏତେ ଦୁଃସାଧ୍ୟ ନୁହେଁ, ଟିକେ ଚେଷ୍ଟା ଯତ୍ନ କରିବା ଲୋକ ସହଜରେ ଜୟ କରିଯିବ, କିନ୍ତୁ ଜିହ୍ୱାକୁ ଜୟ କରିବା ବଡ କଠିନ, ଜିହ୍ୱାକୁ ଜୟ କରିବା ବଡ କଠିନ। ଏବଂ ଯେତେ ଦିନ ପର୍ଯ୍ୟନ୍ତ ଆପଣମାନେ ବ୍ୟକ୍ତି ବା ସାଧକ ଜିହ୍ୱାକୁ ଜୟ କରିପାରିନି, ସେତେ ଦିନ ପର୍ଯ୍ୟନ୍ତ ଉପସ୍ଥ ଉପରେ ତାର କୌଣସି ବିଜୟ ନାହିଁ। ଉପସ୍ଥ ଜନନେନ୍ଦ୍ରିୟ କାମ ପ୍ରବୃତ୍ତି ମୈଥୁନ ପ୍ରବୃତ୍ତି, ଯେତେ ଦିନ ପର୍ଯ୍ୟନ୍ତ ଜିହ୍ୱାକୁ ଜୟ କରାଯାଇ ନାହିଁ ସେତେ ଦିନ ପର୍ଯ୍ୟନ୍ତ ଉପସ୍ଥ ଜୟ କରିହେବ ନାହିଁ। ତ ଏ ସମସ୍ତଙ୍କୁ ଜୟ ଯିଏ କରିପାରିଛନ୍ତି, ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ କରି ରଖିଛନ୍ତି। ଆମେ ଗୀତାରେ ପଢ଼ିବା, ଭଗବାନ କହୁଛନ୍ତି ଅର୍ଜୁନ ଇନ୍ଦ୍ରିୟ ଗୁଡ଼ିକୁ ମାରି ଦିଅନି, ବଞ୍ଚେଇ ରଖିଥା, କିନ୍ତୁ କଣ୍ଟ୍ରୋଲ ଭିତରେ ରଖିଥା, ନିୟନ୍ତ୍ରଣ ଭିତରେ ରଖିଥା, ନିୟନ୍ତ୍ରଣ ଭିତରେ ରଖିଥା, ନିଜ ଅଧୀନରେ ରଖିଥା, ସେମାନେ ସ୍ୱେଚ୍ଛାଚାରୀ ନ ହେଇଯାଆନ୍ତୁ, ଏମାନେ ହିଁ ନେଇକିରି ପୁରେଇ ଦିଅନ୍ତି। କଠୋପନିଷତ ଆମକୁ କହୁଛନ୍ତି ଆତ୍ମାନଂ ରଥିନଂ ବିଦ୍ଧି, ନାଇଁ କି, ଶରୀରମ ରଥମେବ ଚ ମନସ୍ତୁ ସାରଥିଂ ବିଦ୍ଧି, ବୁଦ୍ଧି ପ୍ରଗ୍ରହମେବ ଚ, ନାଇଁ କି, କଠୋପନିଷତ କହୁଛନ୍ତି ଶରୀରଟି ହଉଛି ଗୋଟିଏ ରଥ, ତା ଦେହରେ ତୁମେ ହଉଛ ରଥି, ଆତ୍ମା ହଉଛି ରଥି, ମନ ହଉଛି ସାରଥି, ବୁଦ୍ଧି ହଉଛି ସାରଥି, ଆମେ ସେଟାକୁ ଭୁଲ ପଡ଼ିବୁ, ବୁଦ୍ଧି ତୁ ସାରଥି ବିଦ୍ଧି, ବୁଦ୍ଧି ହଉଛି ସାରଥି, ମନ ପ୍ରଗ୍ରହ ମେଗଛ, ମନ ପ୍ରଗ୍ରହ ଲଗାମ ଦୌଡ଼ି, ଅଥବା ବୁଦ୍ଧି, ବୁଦ୍ଧି ଦ୍ୱାରା ମନକୁ ନିୟନ୍ତ୍ରଣ କରି ଇନ୍ଦ୍ରିୟ ମାନଙ୍କୁ ଜୟ କର। ଇନ୍ଦ୍ରିୟ କିଏ କି, ଘୋଡ଼ା ପାଞ୍ଚଟା ଯିଏ ରଥରେ ଲୁଚା ହେଇଛନ୍ତି, ୟାଙ୍କୁ ଯଦି ନିୟନ୍ତ୍ରଣ କରିନପାରିବ ସାରଥି ବୁଦ୍ଧି, ସାରଥ ଯଦି ଲଗାମ ଢେଲା କରିଦେଲା, ମନକୁ ଯଦି ଢେଲା କରିଦେଲା, ସେ ଘୋଡ଼ା ଚଞ୍ଚଳ ହେଇକିରି ଦୌଡ଼ିଲେ ହେବ କ'ଣ, ଯୋଡ଼େ ଖାଲ ନାହିଁ, ଢିପ ନାହିଁ, ବା ନାହିଁ, ଡାଣ ନାହିଁ, ଜଣେ ପଡ଼ିଲା ସିଆଡ଼େ ପଶିଯିବ, ରଥପଥ ଓଲଟିକିରି ଭାଙ୍ଗି ଚୁରମାର ହେବେ, କାହାକୁ ଆଘାତ ହବ, ରଥିକି ଆଘାତ ହବ, ରଥି ସମସ୍ତେ ତ ଧ୍ୱଂସ ହେବେ, କିନ୍ତୁ ମୁଖ୍ୟ ହେଲା ରଥି, ତାର ହିଁ ସବୁ ନା ଆଉ କ'ଣ, ସାରଥି ତାର, ଘୋଡ଼ା ତାର, ରଥ ତାର, ତ ଏ କଥା କହିଛନ୍ତି। ତେଣୁ ଇନ୍ଦ୍ରିୟମାନଙ୍କୁ ନିୟନ୍ତ୍ରଣ କରିବାକୁ ହେଲେ ମନ ଉପରେ ଜୋର ଦେବାକୁ ହବ, ଲକ୍ଷ୍ୟ ରଖିବାକୁ ହବ, ଏବଂ ବୁଦ୍ଧି ମାଧ୍ୟମରେ, ସାରଥି ମାଧ୍ୟମରେ, ସାରଥି ଶିଳକରେ କାହିଁକି ଯୋଡ଼େ ଚଲେଇଛୁ, ପାହାଡ଼ରୁ ବଢୁଛି ରଥ,
ଏତେ ସ୍ପିଡ କଣ କିନ୍ତୁ ଅଧରେ ଚଳା ଠିକ ସେଇଭଳିଆ ଏଇ କଥା ମଧ୍ୟ ଆମକୁ ପ୍ରକାରାନ୍ତରେ ଭଗବାନ କହିଛନ୍ତି ଆମେ ପଢିବା ଭବିଷ୍ୟତରେ ଏବଂ ବୁଦ୍ଧି ପରମ ବୁଦ୍ଧ୍ୱା ସଂସଭ୍ୟାତ୍ମା ମହାତ୍ମନ ଜହି ଶତ୍ରୁ ମହାବାହୋ କାମରୂପମ ଦୁରାସଦମ୍ ଏବଂ ବୁଦ୍ଧି ପରମ ବୁଦ୍ଧ୍ୱା ଉଚ୍ଚକୋଟିର ବୁଦ୍ଧି ଦ୍ୱାରା ବୁଦ୍ଧି ଓ ମନକୁ ନିୟନ୍ତ୍ରଣ କରି ତୁମେ ଏ ଜଗତ ଜୟ କରିଯାଅ ଜହି ଓ କାମନା ବାସନା ତୃଷ୍ଣାଙ୍କୁ ଜାଳି ଦିଅ ଏ କଥା କହିଛନ୍ତି ବୁଦ୍ଧି ଯାହା ହଉ ଏତାଦୃଶ ଇନ୍ଦ୍ରିୟ ମାନଙ୍କୁ ଜୟ କରିବା ହିଁ ମୂଳ ଜିନିଷ କିନ୍ତୁ ଭଗବାନ କହୁଛନ୍ତି ଯେ ଇନ୍ଦ୍ରିୟଟାକୁ ମାରି ଦିଅନି ତ କୁର୍ମଙ୍ଗା ନିବ ସର୍ବଶଃ ଇନ୍ଦ୍ରିୟାଣି ଇନ୍ଦ୍ରିୟାର୍ଥେ ଯେଉଁ ସ୍ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତ ଯଦା ସଂହରତେ ଚାୟମ୍ କୁର୍ମଙ୍ଗା ନିବ ସର୍ବଶଃ କୁର୍ମ କଇଁଛ କଇଁଛର ଚାରିଟା ଗୁଣ ଗୋଟେ ମୁହଁ ଅଛି ସେଗୁଡାକ ତାକୁ ବଡ ଉପକାର କରୁଛନ୍ତି ଏଗୁଡାକ ନଥିଲେ ସେ ତ ଅଚଳ ହେଇଯିବ କିନ୍ତୁ ସିଏ କଣ କରିବ ନା ସେ ଚାରିଟାକୁ ଭିତରକୁ ଭିଡ଼ି ଆଣିକି ଖୋଳ ଭିତରେ ଥା ଏଠି ଏ ଭିତରେ ଥାଅ ଚାବି ପକେଇକି ରଖିଲା ଖାଦ୍ୟଟା ଆଗରେ ଦୁଶିଲା ମୁହଁକୁ ପଠେଇଲା ଯାଧ ଖାଦ୍ୟକୁ ଗୋଡେଇବା ଦରକାର ପଡିଲା ଦୁଇଟା ପାଦ ବାହାର କଲା ଆଗ ପାଦ ଦୁଇଟା ଦୌଡ଼ ତାପରକୁ ଡେଇଁ ପଡେ ନୁହେଁ କି ଖାଦ୍ୟଟା ବାଙ୍କୁ ପଳେଇଲା ଡାଣ ପାଦକୁ ଆଗତ ଦେଲା ତୁ ବାଙ୍କୁ ବୁଲା ଦେହଟାକୁ ମୋର ଖାଦ୍ୟ ପଛରେ ଯେମିତି ସେ ନିର୍ଦ୍ଦେଶ ଦଉଛି ଆବଶ୍ୟକ ନଥିଲା ବେଳେ ସେ ଟାଣିକିରି ରଖୁଛି ଭିତରେ ଅର୍ଜୁନ ସେଇଭଳିଆ ତମେ ଇନ୍ଦ୍ରିୟ ପାଞ୍ଚଟାକୁ କଇଁଛ ତାର ଅଙ୍ଗ ପାଞ୍ଚଟାକୁ ଭିତରେ ଚାପିକିରି ରଖିଲା ଭଳିଆ ଫଳ ଭିତରେ ଭିତରେ ରଖ ତମ ନିୟନ୍ତ୍ରଣ ଭିତରେ ଯେତେବେଳେ ଆବଶ୍ୟକ ହବ ସେତେବେଳେ ତାକୁ ପ୍ରୟୋଗ କରିବ କଣ ଆବଶ୍ୟକ ହବ ଭଗବାନଙ୍କ ଶ୍ରୀମୂର୍ତ୍ତି ସାମ୍ନାକୁ ଆସିଲା ଏ ଚକ୍ଷୁ ଦେଖ ତ ପ୍ରଭୁଙ୍କୁ ମନ ପୁରେଇକିରି ଚକ୍ଷୁକୁ ବିନିଯୋଗ କର ଦର୍ଶନ କଲା ସେ ରୂପକୁ ହୃଦୟ ଭିତରକୁ ନେଇ ଆସ ଚକ୍ଷୁ ବନ୍ଦ କରିଦିଅ ତାକୁ ନିୟନ୍ତ୍ରଣ କର ପ୍ରସାଦ ଦିଆ ହଉଛି ଏଠି କଣିକି ଲେଖେ ଯିଏ ସେ ବାଟରେ ଯାଉଛନ୍ତି ଏ ହାତ ଗୋଟିଏ ଇନ୍ଦ୍ରିୟ ଆଦାନ ପ୍ରଦାନ ନାଇଁ କି ଦେହ ହାତ ବଢା ଇନ୍ଦ୍ରିୟ ବାହାର କଲ ପ୍ରସାଦ ଟିକେ ପାଟିରେ ପକେଇଲ ଜିହକୁ ଆଦର୍ଶକୁ ଗ୍ରହଣ କରେ ଆସ୍ୱାଦନ କରେ କି ଭଳିଆ ସୁସ୍ୱାଦୁ ନାକକୁ କହ କେମିତି ଗନ୍ଧ ବାହାରୁଥିରେ ସେ ଏମାନଙ୍କୁ ସବୁ କାମରେ ଲଗାଅ କେବଳ ଭାଗବତ କାର୍ଯ୍ୟ ଅଥବା ସାଧାରଣ ସାଧକ ଯେ ନିମ୍ନ ସ୍ତରରେ ଅଛି ସେ ତା ଇନ୍ଦ୍ରିୟ ମାନଙ୍କୁ ସାତ୍ୱିକ କାର୍ଯ୍ୟରେ ବିନିଯୋଗ କରିବା ପାଇଁ ବାହାର କରିପାରେ ଲୋକ ହିତକର ସାତ୍ୱିକ ତଥା ଧର୍ମା ବିରୁଦ୍ଧ ଧର୍ମର ଅବିରୋଧ କାର୍ଯ୍ୟରେ ଏଗୁଡିକୁ ବାହାର କର ନହେଲେ ଅନ୍ୟ ସବୁ ଚାପିଜ ରଖ ଏଗୁଡା ସ୍ୱଚ୍ଛାଚାରୀ ଏଗୁଡା ସ୍ୱଚ୍ଛାଚାରୀ ପାଣି ଯେମିତି ସ୍ୱାଭାବିକ ଭାବରେ ତଳକୁ ଗଡ଼ିଯାଏ ତଳକୁ ଗଡ଼ିବାଟା ଯଦି ରୋଧ କରିପାରିବ ତାହେଲେ ଉପରକୁ ଉଠିବ ନାଇକି ଉପର ଆଡୁ ତଳ ଆଡକୁ ଗଡି ଆସୁଛି ତଳୁଟାକୁ ଯଦି ରୋଧ କରିବ ତଳକୁ ଗଡିଯିବାଟାକୁ ଯଦି ପାଣିକୁ ରୋଧ କରାଯାଏ ତାର ଲେବୁଲ ଉପରକୁ ଉପରକୁ ଚଳିଲା ନାଇକି ଉପରକୁ ଉପରକୁ ଉଠିଲା ସେ ଇଆଡ଼େ ରୋଧ ଯେତିକି ବଢୁଥିବ ତାର ଉର୍ଦ୍ଧଗତି ସେତିକି ହଉଥିବ ଜଳର ସେଇଭଳିଆ ଇନ୍ଦ୍ରିୟ ମାନଙ୍କୁ ପାଣି ନିମ୍ନକୁ ଗଡିଗଲା ଭଳିଆ ଏମାନେ ଅସତ ପଥରେ ହିଁ ମାରିଯାଆନ୍ତି ତାଙ୍କ ସ୍ୱଭାବ ପାଣିର ଯେମିତି ସ୍ୱଭାବ ସେ ସବୁବେଳେ ନିମ୍ନକୁ ଗଡିଯିବ ମନ ଆଉ ଇନ୍ଦ୍ରିୟ ଏମାନଙ୍କର ସ୍ୱାଭାବିକ ଢଙ୍ଗ ହଉଛି ଏମାନେ ସବୁବେଳେ ଅସତ ପଥ ଆଡକୁ ହିଁ ମାରିଯିବେ ସେପଟୁ ରୋଧ କଲେ ଏ ବାଧ୍ୟ ହେଇକିରି ସତ ପଥକୁ ଚଢିବେ ସେପଟଟା ରୋଧ କରିଦେଲେ ଆପେ ଚଢିବେ ଯଦି ପାଣିକି ରୋଧ କରିଦେଲେ ସେ ଆପେ ଉର୍ଦ୍ଧକୁ ଉଠୁଛି ନହେଲେ ସବୁବେଳେ ନିମ୍ନମୁଖୀ ସେଇଭଳିଆ
ଅତଏବ ଇନ୍ଦ୍ରିୟମାନଙ୍କୁ ଜୟ କରିବା ନିମନ୍ତେ ଆମକୁ ଶାସ୍ତ୍ରଗଣ ଏକାନ୍ତ ଭାବରେ ଉପଦେଶ ଦେଇଛନ୍ତି ଏବଂ ଏଇଟା ହେଉଛି ମୂଳ ସାଧନା। ସାଧନାରେ ଏଇଟା ହେଉଛି ମୂଳ, ଏଇଠୁ ଆରମ୍ଭ। ଆମେ ଯେମିତି ପାଠ ପଢିବାକୁ ଗଲେ ଆମକୁ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦେଲେ ବାପା ମା ଘରେ, ଆଉ ଚିତା ତୋଳକ ସବୁ କରିଦେଲେ, ସବୁ କରିଦିଅନ୍ତି ମା ମାନେ ସବୁ କଣ କହନ୍ତି ସେଗୁଡାକୁ ସବୁ ଆଗେ ତାହେଲେ କପାଳରେ ସବୁ ଇଏ କରିଦିଅନ୍ତି ଭଲତା ପ୍ରକୃତିରେ ଅଲଗା ଗୋଟେ ନାଁ ଅଛି କରିଦିଅନ୍ତି, ଭଲ ଖାଇବାକୁ ଦେଲେ ଆଉ ଆମକୁ ଖଡ଼ି ମୁଣ୍ଡା ଟିକେ ଦେଇକିରି ପଠେଇ ଦେଲେ ଯା ପାଠ ପଢିବୁ। ଆମେ ପ୍ରଥମ କରି ଗଲେ ବିଦ୍ୟାଳୟକୁ ଗୁରୁଙ୍କ ପାଖରେ ନିଜକୁ ନିବେଦନ କରିଦେଲେ, ଗୁରୁ କହିଲେ ଏଠି ବସିଲେ, ଏଠି ମୁଣ୍ଡିଆ ମାରେ, ମୁଣ୍ଡିଆ ମାରିଲେ ଖଡ଼ି କାଢ଼େ, ଖଡ଼ି କାଢ଼ିଲେ ଧ ବା ହାତରେ ଆମ ହାତରେ ହଉନି, ଖଡ଼ି ଧରି ହଉନି, ଖଡ଼ି ମୁଣ୍ଡାଟେ ତାକୁ ଗୁରୁଦେବ ଆମ ହାତକୁ ଧରିଲେ ଶିକ୍ଷକ ଏମିତି ଗୋଲ କରି ବୁଲେଇଲେ, ବୋଲେ ୟା ଉପରେ ଘୋରୁ ଥା, ଗୋଟେ ରାଉଣ୍ଡ କରିଦେଲେ, ଠ ଅକ୍ଷର ଗୋଟେ ବଡ଼ୁଟେ ଲେଖେଇଦେଲେ, ବୋଲେ ୟା ଉପରେ ବୁଲା, ତାରି ଉପରେ ସବୁ ତାର ବାଙ୍କୁ ଡାଣୁକୁ ବାଙ୍କୁ ଡାଣୁ ଚାରି ଦିନ କି ପାଞ୍ଚ ଦିନ କି ଆଠ ଦିନ ପର୍ଯ୍ୟନ୍ତ କେବଳ ସେଇଟା ହିଁ କରେଇଲେ ଗୁରୁଦେବ। ଆମର ହାତଟା ସେଟ୍ ହେଇଗଲା ଠିକ, ପାଞ୍ଚ ଆଠ ଦିନ ପରେ ଆଉ ଇଆଡ଼େ ସିଆଡ଼େ ପଳେଇ ଯାଉନି, ବଙ୍କା ଟଙ୍କା ଗାର ହଉନି, ଠିକ ଗୋଲଟିଏ ହେଲା। ଆଠ ଦିନ କି ଦଶ ଦିନ ପରେ କହିଲେ କାଇଁ ଲେଖିଲୁ, ଲେଖିଲା ବେଳକୁ ଯଦି ଟିକେ ବଙ୍କା ଟଙ୍କା ହଉଛି ହେଲେ ଆଉ ଆଠ ଦିନ କରେଇଲେ, ନାଇଁ ଯଦି ହେଇଗଲା ହେଲେ ହଁ ହେଇଗଲା, ତାର ଦିନ ଶିଖେଇଲେ ଅ ଆ ଏଇ ଯା ପ୍ରଥମରୁ ଠ ଘୋରେଇ ଥିବାରୁ ଅକ୍ଷର ଗୁଡିକ ଆମର ଠିକ ବୁଲିଲା, ନହେଲେ ହାତଟା ଠିକ ବୁଲିନଥାନ୍ତା, ବା ଡାହାଣ ହେଇକିରି ସବୁ କୁଞ୍ଚି କୁଞ୍ଚିଆ ହେଇଯାନ୍ତା ରେଖା ଗୁଡାକ। ଠିକ ସେଇଭଳିଆ ଠ ବୁଲେଇଲା ଭଳିଆ ଇନ୍ଦ୍ରିୟ ସଂଯମ ହଉଛି ସାଧନ ଜଗତର ପ୍ରଥମ ପଦକ୍ଷେପ। ଇନ୍ଦ୍ରିୟ ସଂଯମ, ଇନ୍ଦ୍ରିୟ ମାନଙ୍କୁ ସଂଯମ କରିବାକୁ ହବ। ଏ ସାଧନ ଗୋଟିଏ ଜିନିଷ ଯେ ଏଇଟା ଦେଖେଇ ହବା ଜିନିଷ ନୁହେଁ, ପାଞ୍ଚ ଜଣଙ୍କୁ ଜଣେଇକିରି ଏଗୁଡା କରାଯାଏ ନା, ଏଗୁଡାକ ଅନ୍ତର୍ଗତରେ ଅତି ରୁଚି ଶ୍ରଦ୍ଧା ସହକାରେ ବଳିଷ୍ଠ ନିଷ୍ଠା ସହକାରେ ଅନ୍ତଃକରଣକୁ ଲୁଚେଇ ରଖିବାକୁ ହୁଏ। ସେଥିପାଇଁ ବୈଷ୍ଣବ ପଦ୍ଧତିରେ କହିଛନ୍ତି ପ୍ରେମ ଭକ୍ତି ଚନ୍ଦ୍ରିକା କହିଲେ, ଆପଣ ସାଧନ କଥା ନା କହିବେ ଯଥା ତଥା, ନିଜେ କଣ ଭଜନ ସାଧନ କରୁଛନ୍ତି, କୋଉ ବାଟରେ ଯାଉଛନ୍ତି, କଣ ଆପଣଙ୍କର ନିଷ୍ଠା, ଏଟା ଭୁଲରେ କାହାକରେ କହିଦେଲେନି, କହିଦେଲେ ନିଷ୍ଠା କଣ। ଯାହା ହଉ ଏଇ ପ୍ରକାର ଭାବରେ ଭଜନ ସାଧନ ର ପ୍ରଥମ ପଦକ୍ଷେପ ସ୍ୱରୂପ ହଉଛି ଇନ୍ଦ୍ରିୟ ଜୟ। ଏଇ ଫାଉଣ୍ଡେସନଟା ଯାହାର ଯେତେ ଜୋର ସେ ସେତେ କ୍ଷିପ୍ର ଗତିରେ ଉଶୁଦ୍ଧ ଭାବରେ ସାଧନ ଜଗତରେ ଆଗେଇ ଯିବ, କ୍ଷିପ୍ର ଗତିରେ ଯାଇପାରିବ ଆଉ ଶୁଦ୍ଧ ପଥରେ ଯାଇପାରିବ। ମୂଳ ଦୁଆଟା ଯଦି ଜୋର ଅଛି, ମୂଳ ଦୁଆଟା କଣ ଇନ୍ଦ୍ରିୟ ଜୟ, ତାପରେ ଗୋଟିଏ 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 ଜୟ କରି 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 ଅନ୍ତିମ ଜୟ ତ ମାୟାକୁ ଜୟ, ଏ ପର୍ଯ୍ୟନ୍ତ ତାର ଜୟ ହିଁ ଅଭିଯାନ ଚାଲିଲା ଆଉ ନାଇଁ କି, ଯେତେବେଳେ ମାୟାକୁ ଜୟ କରିଗଲେ ସେତେବେଳେ ହୁଏତ ତାକୁ ସଂଜୟ କରିଯାଇପାରେ, ସମସ୍ତ ଜୟ କରିଗଲା ସେ ନାଇଁ କି। ଅତଏବ ସଂଜୟ ଶବ୍ଦର ଏ ହଉଛି ତାତ୍ପର୍ଯ୍ୟ ଶବ୍ଦର, କିନ୍ତୁ ଏଠି ସଂଜୟ ବ୍ୟକ୍ତି ବିଶେଷ, ଏ ସଂଜୟ କିଏ ହ, କୁରୁକୁଳରେ ବିଶ୍ୱ ପିତାମହଙ୍କର ପ୍ରିୟ ଜଣେ ସାରଥି ଥିଲେ, ସୁତ ଥିଲେ, ସୁତ କହିଲେ ସାରଥି, ସୁତ ମାନଙ୍କର ସୁତ ଗୋଟେ ଜାତି, ତାଙ୍କର ଅନେକ ପ୍ରକାର କାର୍ଯ୍ୟ ଅଛି, ତା ଭିତରୁ ସାରଥିତ୍ୱ ଗୋଟିଏ କାର୍ଯ୍ୟ। ସୁତ ମାନେ ଅଶ୍ୱ ପାଳନ କରନ୍ତି, ଅଶ୍ୱ ପାଳନରେ ଯତ୍ନ କରିବାରେ ସେମାନେ ଗୋଟେ ବିଦ୍ୟା ଅଛି ଅଶ୍ୱ ବିଦ୍ୟା, ଯୋଉଟା ସୁଦକ୍ଷ ମାଷ୍ଟର ଆମର ସହଦେବ, ନାଇଁ ସହଦେବ ଗାଈ ଗୋ ବିଦ୍ୟା, ନକୁଳ ହଉଛନ୍ତି ତନ୍ତ୍ରୀ ପାଳ, ଆମେ ମନେ ପଡ଼ୁନଥିଲା ତାଙ୍କ ନାଁ ହଉଛି ତନ୍ତ୍ରୀ ପାଳ,
କୋଉଠି ଯୋଉ ଲୁଚିକିରି ଥିଲେ ଅଜ୍ଞାତ ବାସରେ ତାଙ୍କ ନାଁ ତନ୍ତ୍ରୀ ବାଳ ବିରାଟଙ୍କ ରାଜ୍ୟରେ ଯୋଉ ବର୍ଷେ ଲୁଚିକିରି ଥିଲେ ସେ ହଉଛନ୍ତି ଅଶ୍ୱବିଦ୍ୟାରେ ନିପୁଣ କିଏ ସେ ଭଗବାନ ଶ୍ରୀକୃଷ୍ଣ ଆମେ ଯାହାଙ୍କୁ ଚନ୍ଦ୍ରସେନା ବୋଲି କହୁଛେ ତାଙ୍କର ପ୍ରକୃତ ନାଁ ହଉଛି ଅଭିମନ୍ୟୁ ନାଇଁ ନାଇଁ ଭୁଲ କହିଲେ ଚନ୍ଦ୍ରାବଳୀଙ୍କର ପତି ଅଭିମନ୍ୟୁ ଅଭିମନ୍ୟୁ ହଉଛି ଚନ୍ଦ୍ରାବଳୀଙ୍କର ପତି ସେ ୟାଙ୍କର ଭାଇ ହୁଅନ୍ତି ଯଶୋଦାଙ୍କର ବନ୍ଧୁବାନ୍ଧବ ସମ୍ପର୍କରେ ତାଙ୍କ ଠାରୁ ଗୋବିଦ୍ୟା ଶିଖିଥିଲେ ତାଙ୍କ ଘରେ ରହି କୃଷ୍ଣଙ୍କୁ ପଠେଇଥିଲେ ମା ଭାଇକି କହିଥିଲେ ଟିକେ ଶିଖେଇ ଦେ ତୁ ତୋଇ ଭିତରେ ଧୁରନ୍ଧର ଗୋବିଦ୍ୟାରେ ଆଉ ଟିକେ ଶିଖେଇ ଦେ ବୋଲି ଗୋବିଦ୍ୟା ସେମିତି ଅଶ୍ୱବିଦ୍ୟା ଅଶ୍ୱବିଦ୍ୟାରେ ଏମାନେ ନିପୁଣ ସୁତ ଜାତି ଆଉ ଗୋଟିଏ ଜିନିଷ ଏମାନଙ୍କର ଥାଏ ବୁଦ୍ଧିମାନ ସୁତ ଯୋଉମାନେ ନେଇ ଆଣି ଥୋଇପାରିବେ ସେମାନେ ଖବରଦାତା ରାଜାମାନଙ୍କର ଦୂତ ରୂପେ ଯାଆନ୍ତି ଏବଂ ପତ୍ରବାହକ ଚିଠି ପତ୍ର ନେଇକିରି ରାଜାଠୁ ସେ ରାଜା କିମ୍ବା କୌଣସି ଋଷିଙ୍କ ପାଖକୁ ସେମାନେ ପତ୍ରବାହକର କାର୍ଯ୍ୟ କରନ୍ତି ଏବଂ ମୁହଁରେ ଯାଇକିରି ଦୂତ ରୂପେ କଥା କହନ୍ତି ବୁଦ୍ଧିମାନ ଯୋଉମାନେ ନେଇ ଆଣି ଥୋଇପାରିବେ ତୀକ୍ଷ୍ଣ ମେଧାଯୁକ୍ତ ସୁତ ସେମାନଙ୍କୁ ବତେଇ ବତେଇକି ତୁମେ ଯାହା ଏ କଥାଟା ଏଇ ପ୍ରସ୍ତାବଟା ସେଠି ଦେବ କେତେମିତି ହେଲେ କାର୍ଯ୍ୟ ହାସଲ କରି ଆସିବ ସେମାନେ ନାନା ପ୍ରକାର କୌଶଳ କରି ଆମର ଯେମିତି ରାଷ୍ଟ୍ରଦୂତ ଗୋଟିଏ ଦେଶର କାର୍ଯ୍ୟ ନିର୍ବାହ କରି ଆଉ ଗୋଟେ ଦେଉଛି ସେ ଆମକୁ କେରୋସିନ ତୈଳ ପଠାଉନାହାନ୍ତି ଗୋଟେ ରେଷ୍ଟ୍ରିକ୍ସନ କରିଛନ୍ତି ଗୋଟେ ଲଗାମ ଲଗେଇଛନ୍ତି ସେଥିରେ ରାଷ୍ଟ୍ରଦୂତ ଆମର ଗଲେ ସେ ମନ୍ତ୍ରଣାଳୟର ଯାଇକି ତାଙ୍କ ସରକାରଙ୍କ ସହିତ କଥାବାର୍ତ୍ତା କରି ଆମେ ସେଥିରେ କୌଣସି କରି ଯାହା ହଉ ସେ ରାଜି ହେଲେ ଯେ 10 ଲକ୍ଷ ଟନ୍ ଆମେ ପଠେଇବୁ ମୋଟେ ଦଉନଥିଲେ 10 ଲକ୍ଷ ଟନ୍ ପଠେଇବାକୁ ରାଜି ହେଲେ ସେ କରେଇକିରି ଦୂତ ସେଭଳିଆ ସୁତ ମାନଙ୍କର କାର୍ଯ୍ୟ ସେଭଳିଆ ଜଣେ ବରିଷ୍ଠ ସୁତ ଥିଲେ ଯେ ବିଶ୍ୱ ପ୍ରଭୃତି ପିତାମହଙ୍କର ବ୍ରହ୍ମଣ ରଥୀ ମାନଙ୍କର ପ୍ରିୟ ଥିଲେ ତାଙ୍କ ନାଁ ହଉଛି ଗବଲ ଗଣ ତାଙ୍କ ନାଁ ହଉଛି ଗବଲ ଗଣ ସେ ଗବଲ ଗଣଙ୍କର ସେ ସୁତ ଥିଲେ ଆଉ ସାରଥି କର୍ମରେ ସେ ଅତି ସୁଦକ୍ଷ ଥିଲେ ଏଇଭଳିଆ ରଥ ଚାଳନା ସୁତ ମାନଙ୍କର ସବୁଠୁ ବଡ ଗୁଣ ହେଲା ଦୁଷ୍ଟ ଅଶ୍ୱକୁ ନିୟନ୍ତ୍ରଣ କରିବା ମନ୍ତ୍ରାଦି ଓ ଅନ୍ୟାନ୍ୟ କୌଶଳ ପ୍ରୟୋଗ ଦ୍ୱାରା ଦୁଷ୍ଟ ଅଶ୍ୱଟାକୁ ନିୟନ୍ତ୍ରଣ ଅଶ୍ୱ ଗୁଡାକ ଭାରି ଦୁଷ୍ଟ ସେମାନେ ସହଜେ ବୁଲି ମାରନ୍ତିନି ତାଙ୍କୁ ମନେଇବା ବଡ କଷ୍ଟ ଏଇଟା ସାଧାରଣ ଅଶ୍ୱ ପଡ଼ିଗଲା ଠିକ ଅଛି ଯେଉଁଟା ଦୁଷ୍ଟ ଅଶ୍ୱ ତାକୁ ସାଧନ କରିବା ଏଡ଼େ ସହଜ କଥା ନୁହେଁ ଗୋଟେ କଥା ଏଠି ମନେ ପଡୁଛି ଖଲିକୋଟର ରାଜବଂଶର ସେଟା ଆମର ଜନ୍ମସ୍ଥାନ ନହେଲେ ମଧ୍ୟ ବାସସ୍ଥାନ ତ ଏପଟେ ବାଣପୁର ସେପଟେ ଖଲିପଟ ଦୁଇ ସ୍ଥାନରେ ଆମର ଜୀବନ ବିତିଛି ସେ ଖଲିକୋଟର ରାଜାମାନଙ୍କର ଟାଇଟଲ ହଉଛି ମର୍ଦ୍ଦରାଜ ମର୍ଦ୍ଦରାଜ କାହିଁକି ନା ଏ ଗଜପତି ରାଜା ପୁରୀଙ୍କର ୟାଙ୍କର ଗୋଟେ ଘୋଡ଼ା ଆଣିଥିଲେ ବଡ଼ ପ୍ରିୟ ଘୋଡ଼ାଟେ ଦାମିକା ଘୋଡ଼ାଟେ ଆଣିଥିଲେ ସେ ଘୋଡ଼ାଟାକୁ କେହି ହେଲେ କଣ୍ଟ୍ରୋଲ କରିପାରିଲେନି ତାପରେ ଚଢ଼ିଗଲା କଣ ସେ ଫୋପାଡ଼ି ଦେବ ଦୂରକୁ ସେ ମୋଟେ ମାନିବନି କାହାକୁ ସେ ପିଠରେ ଚଢ଼େଇ ଦେବନି ସେ ଗୋଟେ ଦୁଷ୍ଟ ସ୍ୱଭାବର ଘୋଡ଼ାଟେ ପଡ଼ିଯାଇଥିଲା କିନ୍ତୁ ଘୋଡ଼ାଟା ବଳିଷ୍ଠ ବିଶାଳ ଏବଂ ବଡ ଲୋଭନୀୟ ଚେହେରା ତାର ଆଉ ରାଜାଙ୍କର ପ୍ରିୟ ଗଜପତିଙ୍କର ସେ ସେଟାକୁ ବହୁ ପଇସା ଦେଇ କିଣିଛନ୍ତି ଘୋଡ଼ା ଗୁଡା ଭାରି ଦାମ ଯେ ବହୁତ ଦାମ ତ ତାକୁ ଆଣିଥିଲେ ଆଉ କେହି ସାଧନ କରିପାରିଲେନି ଚାରିଆଡ଼େ ସେ ଖବର ଦେଇଥିଲେ ସେଠୁ ଇଏ ଖଲିକୋଟ ରାଜକୁମାର ଜଣେ ଥିଲେ ବଳିଷ୍ଠ ବ୍ୟକ୍ତି ସିଏ ଆସିଲେ ସେମାନେ କ୍ଷତ୍ରିୟ ମାନଙ୍କର ଏଇଟା ଗୋଟେ ବଡ ପଣିଆ ଘୋଡ଼ା ହାତୀ ଏମାନଙ୍କୁ କଣ୍ଟ୍ରୋଲ କରିବା ଏସବୁ କରିବା ଯୁଦ୍ଧ ଭଳିଆ ଜିନିଷ ସିଏ ଆସିଲେ ସେଇ ସେ ଘୋଡ଼ାଟାକୁ ନେଇକିରି ନେଇଗଲେ ଠିକ ତାକୁ ଟିକେ ଚାରିଆଡ଼ୁ ଚିନ୍ତା କଲେ ଦେଖିଲେ ଯେ ତାକୁ ନେଇଗଲେ ସମୁଦ୍ର ବାଲିକି ଆଉ ଲକ୍ଷ୍ୟ କଲେ ତା ପାଖକୁ ଯାଇକିରି ସେ ଚଙ୍ଗ ଚଙ୍ଗ ହଉଛି ସେ ଘୋଡ଼ା ଯେ ସିଏ ବେଶୀ ଚଙ୍ଗ ଚଙ୍ଗ ହଉଛି ତା ନିଜର ଛାଇଟାକୁ ଦେଖିକିରି ଏଇଟା ସେ ଲକ୍ଷ୍ୟ କଲେ ତାକୁ ଦେଖା ଚାହାଁ କରିକି
ତା ଛାଇଟାକୁ ଯେତେବେଳେ ଦେଖୁଛି ତା ପିଠି ଉପରେ ଆଉ ଗୋଟେ କିଏ ବସିଛି, ସେଇଟା ଦେଖିଲି ସେ ବିଗିଡ଼ିକି ତାକୁ ଛିଞ୍ଚାଡ଼ିକୁ ପଡ଼ୁଛି, କଣ ମୋ ପିଠି ଉପରେ ଗୋଟେ ଏମିତି ଦେଉଳ ଭଳିଆ ଆସିଛି ବୋଲି ଚିଡୁଛି ସିଏ। ତେଣୁ ତାକୁ ନେଇ ସୂର୍ଯ୍ୟଙ୍କର ସମ୍ମୁଖ ଭାଗକୁ ତାକୁ ନଦୀ ସମୁଦ୍ର ବାଲିରେ ଦୌଡ଼ିଲେ, ତା ପିଠିରେ ବସିକି ଏବେ ବଳବାନ ଲୋକ ଥିଲେ ତାକୁ କଣ୍ଟ୍ରୋଲ ଦୌଡ଼ିଲେ, ସେ ବାଲିରେ ଦୌଡ଼ି ଦୌଡ଼ି କ୍ଳାନ୍ତ ହେଇଗଲା। କ୍ଳାନ୍ତ ହେଲା ପରେ ତା ପିଠିକୁ ଖୁବ ଭଲ କରି ପ୍ରହାର କଲେ, ପ୍ରହାର କରି ତାକୁ ବାଧିଗଲା। ଥରେ ବାଧିଗଲେ ପଶୁ ଜନ୍ତୁ ତ ଡରିଗଲା ଆଉ କଣ, ତାର ଯୋଉ ବଳଟା ଥିଲା ଗଲା। ତେଣୁ ତାକୁ ମର୍ଦ୍ଦରାଜ ଟାଇଟଲ ଦେଇଥିଲେ। ଯାହା ହଉ, ଏଭଳିଆ ଦୁଷ୍ଟ ଘୋଡ଼ା ମାନଙ୍କୁ ସାଧନ କରିବା ନିମନ୍ତେ ଯୋଉ କୌଶଳ ବୁଦ୍ଧିମତା ସେଗୁଡା କହି ସୂତମାନଙ୍କର ଏସବୁ କାର୍ଯ୍ୟରେ ଗବଲଗଣ ଶ୍ରେଷ୍ଠ ଥିଲେ। ସବୁଠୁ ବଡ ଥିଲା ରଥ ଚାଳନା, ଗବଲଗଣଙ୍କର ରଥ ଚାଳନା ବଡ ଅଦ୍ଭୁତ ଥିଲା। ରଥ ଚାଳନାରେ ପରମ ସିଦ୍ଧ ହସ୍ତ ହଉଛନ୍ତି ନଳ, ଯୋଉ ନଳଗମା ଏମିତି କଥା ଆମେ ପଢ଼ୁନେ ନୈଷଧ, ନଳ ହଉଛନ୍ତି ସବୁଠୁ ଉତ୍କୃଷ୍ଟ ରଥ ଚାଳକ, ସାରଥି ବିଦ୍ୟାରେ ସେ ଜଣେ ବିଚିତ୍ର ବ୍ୟକ୍ତି, ନୋବେଲ ପ୍ରାଇଜ ପାଇଲା ଭଳିଆ ବ୍ୟକ୍ତି। ଯାହା ହଉ, ଏ ଗବଲଗଣଙ୍କର ପୁତ୍ର ହଉଛନ୍ତି ସଞ୍ଜୟ। ସଞ୍ଜୟ ତ ତାଙ୍କର ଜାତିଗତ କୌଳିକ ବିଦ୍ୟାରେ ସୁଦୃଢ଼ ଥିଲେ, ଆଉ ବାକି ଜଣେ ବିଶେଷ ଲୋକର ପୁତ୍ର। ସଞ୍ଜୟ ଥିଲେ ଜଣେ ଅତି ମାନବ, ସକଳ ଶାସ୍ତ୍ରରେ ତାଙ୍କର ବ୍ୟୁତ୍ପତ୍ତି ଥିଲା, ସେ ଥିଲେ ସମ୍ପୂର୍ଣ୍ଣ ସ୍ଥିତ ପ୍ରଜ୍ଞ, ସେ ଅତ୍ୟନ୍ତ ବିବେକୀ, ଚରମ ଧର୍ମଶୀଳ, ଆଉ ବଡ ଗୁଣ ଥିଲା ତାଙ୍କର ସେ ଧର୍ମ କଥା ନିର୍ଭୀକ ଭାବରେ କହିବେ, ଭୟ କରିବେନି, ତା ମୁହଁକୁ ଚାହିଁ ପାରି ନାହିଁ। ପାଞ୍ଚ ଜଣଙ୍କ ଭିତରେ ଗୋଟେ କଥା ଆଲୋଚନା ଚାଲିଛି, ଏକଦମ ଧର୍ମମୟ କଥା, ନ୍ୟାୟ କଥା ନିର୍ଭୀକ ଭାବରେ ବ୍ୟକ୍ତ କରିବାର ବିଶେଷ ଗୁଣ ତାଙ୍କ ପାଖରେ ଥିଲା। ଆହୁରି ଅନେକ ମହତ ଗୁଣ ଥିଲା ବୋଲିକରି ମହାଭାରତରେ ବର୍ଣ୍ଣନା ଅଛି। ଆଉ ଗୋଟିଏ ମହତ ଗୁଣ, ଯେକୌଣସି ପରିସ୍ଥିତିରେ ସେ ବିଚଳିତ ହଉନଥିଲେ, ଯୋଉଟା ଯୁଧିଷ୍ଠିରଙ୍କର ମହାନ ଗୁଣ, ସବୁବେଳେ ସ୍ଥିର। ଯୁଧିଷ୍ଠିର ପରା ଯୁଧିଷ୍ଠିର ଶବ୍ଦଟା କେମିତି ହଉଛି କି, ଯୁଧି ହି ସ୍ଥିର, ଯୁଧି ହି ଯୁଦ୍ଧରେ, ଯୁଦ୍ଧରେ ମଧ୍ୟ ସେ ବଡ ସ୍ଥିର ଥିଲେ, ତାଙ୍କ ମନ ବିଚଳିତ ହଉନଥିଲା କି ତାଙ୍କୁ ଶଙ୍କା ଆଶଙ୍କା କିଛି ଆସୁନଥିଲା। ବୋଧେ ଏଇ ଲକ୍ଷଣଟା ସେ ପଶୁ ବୁଦ୍ଧିଟା ନଥିବ ଆଉ, ଅହମ ଖିଳ ମରିଷ୍ୟତି ପଶୁ ବୁଦ୍ଧି ଏମାନ ଯଦି, ଏଇ ଭୟଟା ଯଦି ନ ରହିଲା ସେ ତ ଅସ୍ଥିର ହେଇଯିବ, ମୁଁ ମରିଯିବି, ଏ ଭୟଟା ଯଦି କମିଗଲା ଟିକେ ତାହେଲେ ସେ ଲୋକର ମନ ଚଞ୍ଚଳ ହବନି, ସେ ସ୍ଥିର ହେଇଯିବ, ଭୟଟା କମିଗଲେ। ସୁଖେ ଦୁଃଖେ ସଦା ସ୍ଥିର ଧର୍ମରାଜ ଯୁଧିଷ୍ଠିର ବୋଲି ଗୋଟେ ରହିଛି ଉଠି କାର୍ଯ୍ୟରେ। ଏଇ ଗୁଣଟା ତାଙ୍କ ପାଖରେ ଥିଲା ଯେ, କାହା ପାଖରେ, ସଞ୍ଜୟଙ୍କ ପାଖରେ। ସଞ୍ଜୟଙ୍କୁ ଯେତେ ପ୍ରକାର ଦୁର୍ବ୍ୟବହାର କରିଦେଲେ ମଧ୍ୟ ସେ ଉତ୍ତେଜିତ ହେଇଯିବେନି, ଶାନ୍ତ ସୁସ୍ଥିର ବଡ ଧୈର୍ଯ୍ୟବନ୍ତ, ଏମିତି ଅନେକ ମହତ ଗୁଣ ଥିଲା। ପିତାମହ ଭୀଷ୍ମ ତାଙ୍କୁ ଦ୍ୱିତୀୟ ବିଦୁର ବୋଲି ଡାକୁଥିଲେ, ସମସ୍ତେ ମଧ୍ୟ ତାଙ୍କୁ ଦ୍ୱିତୀୟ ବିଦୁର ହିସାବରେ, ବିଦୁର ଯେ ଧର୍ମରାଜ, ପିତାମହ ଭୀଷ୍ମ ଧୃତରାଷ୍ଟ୍ର ମୂଳ ନା, ତାଙ୍କ କଥାକୁ କିଏ ଏପଟ ସେପଟ କରିବାର ନାହିଁ, ସବୁଥିରେ ଗୁଣ, ସେ ହଉଛନ୍ତି ଶାସ୍ତ୍ର ମୂଳ, କୁଳର ଜ୍ୟେଷ୍ଠ, ଧନ ସମ୍ପତ୍ତି ରାଜ୍ୟ ସବୁ ତାଙ୍କରି, ଆଉ ତା ସମର୍ଥ ମଧ୍ୟ ମହାନ ଯୋଦ୍ଧା, ସବୁଗୁଡାକ ତାଙ୍କ ପାଖରେ ଥିଲା, ସମସ୍ତେ ତାଙ୍କୁ ମୁଣ୍ଡବୃତ୍ତି ମାନିବାକୁ ବାଧ୍ୟ। ଏଇଭଳିଆ ଗୋଟିଏ ସମର୍ଥ ବ୍ୟକ୍ତି ଭୀଷ୍ମ। ଭୀଷ୍ମ ଧୃତରାଷ୍ଟ୍ରଙ୍କ ପାଖରେ ତେଣୁ ଧୃତରାଷ୍ଟ୍ର ରାଜ୍ୟଭାର ନେଲେ ସେ ତ ଅନ୍ଧ, ତେଣୁ ଆଉ ଧୃତରାଷ୍ଟ୍ରଙ୍କ ସ୍ୱଭାବ ଚରିତ୍ର ସେ ଜାଣନ୍ତି, ଯେତେବେଳେ ପଣ୍ଡୁ ରାଜା ଥିଲେ ସେତେବେଳେ ଭୀଷ୍ମଙ୍କର ଚିନ୍ତା ନଥିଲା, ତାଙ୍କେ ରାଜ୍ୟ ଚଳେଇବ ଚଳେଇବ ଠିକ, କଣ ଅସୁବିଧା ହେଲା ଆସିକି ତାଙ୍କୁ ପଚାରିବନି କି, ନିଜେ ମୁଣ୍ଡ କଟନ ଧରି କିନ୍ତୁ ଧୃତରାଷ୍ଟ୍ର ଯେତେବେଳେ ରାଜ୍ୟ ବହନ କଲେ ଏଇଆ ଚିନ୍ତା ତ ଆମକୁ ପଡ଼ିବ। ତେଣୁ ସେ କଣ କଲେ, ବିଦୁର ଆଉ ସଞ୍ଜୟ ଏଇ ଦୁଇ ଜଣଙ୍କୁ ମନ୍ତ୍ରୀ କରିଦେଲେ, ଧୃତରାଷ୍ଟ୍ରଙ୍କ ପାଖରେ ଏଇ ଦୁଇ ଜଣଙ୍କୁ ମନ୍ତ୍ରୀ କଲେ। ଇଏ ଜଣେ ସୁତ ସାରଥି ଧରଣର ଲୋକ, ବ୍ୟକ୍ତିତ୍ୱଟା ମହାନ,
ମହାଭାରତରେ କୋଉଠି ଗୋଟେ ଖ୍ୟାଲ ହଉଛି ମୋର ପଢିଲା ଭଳିଆ ଯୁଧିଷ୍ଠିର ୟାଙ୍କୁ ବହୁତ ପାଞ୍ଚ ସାତଟା ମହାନ ମହାନ ଶବ୍ଦରେ ପ୍ରଶଂସା କରିଛନ୍ତି ସନ୍ଦେହ ଯୁଧିଷ୍ଠିରଙ୍କ ମୋହର ବାକ୍ୟ। ଆଉ ବଡ଼ ଜିନିଷ ହେଲା ସଞ୍ଜୟ ଥିଲେ ଅର୍ଜୁନଙ୍କର ଅତ୍ୟନ୍ତ ପ୍ରିୟ ସଖା, ଅର୍ଜୁନଙ୍କର ଅତ୍ୟନ୍ତ ପ୍ରିୟ ସଖା, ଦି ଜଣ ଭିତରେ ବନ୍ଧୁତା ମାନେ ଅଦ୍ଭୁତ ବନ୍ଧୁତା, ମୈତ୍ରୀ ଅଦ୍ଭୁତ, ଇଏ ହଉଛନ୍ତି ସଞ୍ଜୟ। ଆମେ ଆଲୋଚନା କରିଛେ ସଞ୍ଜୟ ଏଭଳିଆ ଲୋକ, ଇମାନ ତୀକ୍ଷ୍ଣ ମେଧା ଶାସ୍ତ୍ରଜ୍ଞ ଧୀରସ୍ଥିର ସବୁ ଗୁଣରେ ଭୂଷିତ ଲୋକଟା ହଉ କଣ, ସଞ୍ଜୟ ହଉ କଣ, ସିଏ ଧୃତରାଷ୍ଟ୍ରଙ୍କର ପ୍ରଶ୍ନରୁ ତାଙ୍କ ଅନ୍ତର୍ଗତର ଭାବଟାକୁ ବୁଝିପାରିଛନ୍ତି, ବୁଝିପାରିଲେ ନା? ଧୃତରାଷ୍ଟ୍ରଙ୍କର ଅନ୍ତର୍ଗତର ଭାବଟା କଣ ଥିଲା ଆମେ ଯାହା ଆଲୋଚନା କରି ଆସିଛେ, ଆମେ ତ ଅନେକ କଥା ଆଲୋଚନା କରିଛେ, ତା ଭିତରେ ଗୋଟିଏ କଥା ମନେ ରଖନ୍ତୁ, ଧୃତରାଷ୍ଟ୍ର ଚାହୁଁଥିଲେ ଯୁଦ୍ଧ ହେଇଯାଉ, ଯେତେଦିନ ପର୍ଯ୍ୟନ୍ତ ଭୀଷ୍ମ ଦ୍ରୋଣ କୃପ ଆମ ସମର୍ଥନରେ ଅଛନ୍ତି ଯୁଦ୍ଧ ହେଇଯାଉ, ପାଣ୍ଡବ ମାନଙ୍କର ବିନାଶ ହେଇଯାଉ, ଭୀମ ଅର୍ଜୁନ କୌଣସି ସମୟରେ ଭୀଷ୍ମ ଦ୍ରୋଣଙ୍କୁ ଅତିକ୍ରମ କରିପାରିବେ ନା, ପ୍ରକୃତରେ ପାରିବେନି, ଗୋଟେ ଅମର ଉଡ଼ାକ କୃପାଚାର୍ଯ୍ୟଙ୍କୁ ପାରିବେନି, ତିନି ଜଣ ଯାକ ଅମର ଇଚ୍ଛା ହେଲେ ମାରିବେ ନହେଲେ ନାହିଁ, ଆଉ ତିନିଟା ଯାକ ଯୁଦ୍ଧରେ ଗୁରୁ, ତିନିଟା ଯାକ ଯୁଦ୍ଧରେ ଗୁରୁ ଶିଖେଇବା ଲୋକ, ପରଶୁରାମଙ୍କ ବିଦ୍ୟାରେ ଧୁରନ୍ଧର ମାନେ ପରଶୁରାମଙ୍କର ଯୋଉ ଧନୁର୍ବେଦ ସରହସ୍ୟ ରହସ୍ୟ ସହିତ ପ୍ରୟୋଗ ସଂହାର ରହସ୍ୟ, ତିନିଟା ଯାକରେ ଧୁରନ୍ଧର ମାନେ ଧନୁର୍ବେଦର ତିନିଟା ଅଙ୍ଗ ହଉଛି, ଗୋଟେ ହଉଛି ଅସ୍ତ୍ର ପ୍ରୟୋଗ, ଗୋଟେ ଅସ୍ତ୍ର ପ୍ରତିସଂହାର, ଆଉ ଅସ୍ତ୍ର ଆଉ ତାର ଧନୁର୍ବେଦର ରହସ୍ୟ, ଏ ସବୁ ଗୁଡାକରେ ଧୁରନ୍ଧର ଏ ତିନି ଜଣ ଆଗ, ଏମାନେ ଥିଲା ପର୍ଯ୍ୟନ୍ତ ଭୀମ ଅର୍ଜୁନ ଙ୍କ ପାଖରେ କିଛି ନୁହଁ, ଅତିକ୍ରମ କରିପାରିବେନି, ଅତଏବ ଯୁଦ୍ଧରେ ଆମର ବିଜୟ ସୁନିଶ୍ଚିତ, ମୁଁ ପିଲେ ନିଷ୍କଣ୍ଟକ ହେଇଯିବ, ୟାଙ୍କ ରାଜ୍ୟ ନିଷ୍କଣ୍ଟକ ହେଇଯିବ, ଆଉ କଣ୍ଟକ କେହି ନଥିବ, ଏଣେ ଆମେ ଆଲୋଚନା କରିଛେ ସବୁ ବିପୁଳ ଭାବରେ ନାଇଁ କି, ଏଇଟା ହଉଛି ତାଙ୍କର ଅନ୍ତର୍ଗତ, ତେଣୁ ସେ ଚାହୁଁଥିଲେ ଯୁଦ୍ଧଟା ହେଇଯାଉ, ବରଂ ସେ ଶଙ୍କାରେ ଥିଲେ ଧର୍ମ କ୍ଷେତ୍ରର ପ୍ରଭାବରେ ବୁଦ୍ଧି ବଦଳିଯିବ କି, ପାଣ୍ଡବ ମାନେ ତ ସହଜେ ଧର୍ମଶୀଳ, ତାଙ୍କ ଉପରେ ତ ଚଟକରି କ୍ଷେତ୍ରର ପ୍ରଭାବ ପଡିବ, ଧର୍ମ କ୍ଷେତ୍ରର ପ୍ରଭାବ ପଡିବ, ମୋର ପିଲା ଗୁଡାକ ଟିକେ ଦୁଷ୍ଟ ବୁଦ୍ଧି ଓ ଅଧର୍ମାଚାରୀ ହେଲେ ମଧ୍ୟ ସ୍ଥାନର ପ୍ରଭାବ ଅଛି, ଦେଶ କାଳ ପାତ୍ରର ପ୍ରଭାବ ଅଛି, ତ ସ୍ଥାନର ପ୍ରଭାବରେ ଯଦି ତାଙ୍କ ବୁଦ୍ଧି ବଦଳି ଯାଏ, କାହିଁକି ଏତେବେଳେ ଲୋକ ମରିବେ, ଏତେଗୁଡା କାହିଁକି ଏତେ ଅବସ୍ଥା କରିବା, କି ଅବସ୍ଥା ଆସ ସନ୍ଦେହ କରିଦେବା, କଣ ତମେ ନଉଛ ନଉନ, ନିଅ ତମେ ପାଞ୍ଚ ଖଣ୍ଡ ଗାଁ ମାଗୁଥିଲ ପାରେ ନେଇଯାଅ, ଆମେ ତମକୁ ଚାରଣା ନେଇଦଉଛୁ, ଭାରଣା ଆମ ପାଖରେ, ଆଉ ସେ ଯୁଧିଷ୍ଠିର ଯେମିତି ଧର୍ମଶୀଳ ଲୋକ ସହଜେ ଧର୍ମ କ୍ଷେତ୍ରରେ ବସିଛନ୍ତି, ସେ କହିବେ ଯେ ହଁ ଚାରଣା ଯଥେଷ୍ଟ, ଆମେ କେତେ ଖାଇବୁ ଯେ ଏମିତି, ଆଉ କିଲେ ଚାଉଳ ହେଲେ ତାଙ୍କୁ ପାଞ୍ଚ ଜଣକୁ ଯଥେଷ୍ଟ, ଶହେ ଦେଢ଼ଶହ ଲେଖେ ଖାଇବୁ, କଣ ହେଇଯିବ ଆମର, କାଳେ ସନ୍ଧି କରିଦେବେ, ନିଷ୍କଣ୍ଟକ ହେଇ ରହିବନି, ଯାହା ହେଲେ କଣ୍ଟକଟେ ରହିଲା ଭବିଷ୍ୟତରେ ପୁଣି କେତେ ତଳେ ହେଇପାରେ କୋଳାହଳ କିଏ କହିବ, ତେଣୁ ଧର୍ମ କ୍ଷେତ୍ରର ପ୍ରଭାବରେ କିଛି ଆମ ପିଲାମାନଙ୍କର ମତରେ ଯଦି କିଛି ପରିବର୍ତ୍ତନ ଆସେ ତାହେଲେ ଏଇଟା ଭଲ ହବନି, ସନ୍ଧିଟା ଯୁଦ୍ଧଟା ହେଇଗଲେ ମାନେ ସେ ସେଇ ହେଲା ମାନେ କାନ୍ଦୁ ପିଲା ଗୋଟେ, ଏଇଟା ହଉଛି ଧୃତରାଷ୍ଟ୍ରଙ୍କର ପୁତ୍ର ମୋହରୁ ଉତ୍ପତ୍ତ, ପୁତ୍ରମାନଙ୍କ କଲ୍ୟାଣ ନିମନ୍ତେ ଏ ଭଳିଆ ଚିନ୍ତନ, ଏଇଟାକୁ ବୁଦ୍ଧିମାନ ସଞ୍ଜୟ ଧରିପାରିଛନ୍ତି, ତେଣୁ ସେ ଅନ୍ୟ କିଛି କଥା ନ କହି ଚଟ୍ କରି ଆରମ୍ଭ କଲେ, କଣ ଆରମ୍ଭ କରୁଛନ୍ତି, ଦୃଷ୍ଟ୍ୱା ତୁ ପାଣ୍ଡବାନେକମ୍ ୟୁଢ଼ଂ ଦୁର୍ଯ୍ୟୋଧନସ୍ତତା ଆଚାର୍ଯ୍ୟମ୍ ଉପସଙ୍ଗମ୍ୟ ରାଜା ବଚନମ୍ ଅବ୍ରବୀତ୍। ଏଇଭଳିଆ କଥାଟିଏ କହିଛନ୍ତି ଯୋଉଥିରେ ସେ ନିଜେ ଜଣା ପଡ଼ିବେନି, ଧରା ପଡ଼ିବେନି,
ମୁଁ ତୁମ ଅନ୍ତରର କଥା ଜାଣିପାରିଛି ବୋଲି, କିନ୍ତୁ କଥାରୁ ସୂଚିତ ହୋଇଯିବ ଯେ ଯୁଦ୍ଧ ହିଁ ହେଲା, ସନ୍ଧି ହେଇନି, ଯୁଦ୍ଧ ହିଁ ହେଲା, ସନ୍ଧି ହେଇନି, କାହିଁକିନା ଯୁଦ୍ଧର କଥା ଗୁଡା କହୁଛନ୍ତି, ସନ୍ଧିର କଥା କିଛି ଶବ୍ଦ ଭିତରେ ନାହିଁ। ଯାହା କହୁଛନ୍ତି ଉତ୍ତରରେ ସବୁ ଯୁଦ୍ଧର ସମ୍ବନ୍ଧୀୟ କଥା ଅଧିକ କହିଛନ୍ତି। କଣ? ଦୃଷ୍ଟ୍ୱା ଦେଖିକରି ପାଣ୍ଡବାନେକମ୍, ପାଣ୍ଡବ ମାନଙ୍କର ଅନେକିନି, ଅନେକ ବା ଅନେକିନି କହିଲେ ସୈନ୍ୟବାହିନୀ, ଅନେକିନି ସୈନ୍ୟବାହିନୀ, ପାଣ୍ଡବାନେକମ୍ ପାଣ୍ଡବ ମାନଙ୍କର ସୈନ୍ୟ ବାହିନୀ, ବିଉଢ଼ ବ୍ୟୁହ ଆକାରରେ ସଜ୍ଜିତ, ବିଉଢ଼ ବ୍ୟୁହାକାରରେ ସଜ୍ଜିତ, ଯେ ବ୍ୟୁହ ଆକାରରେ ସଜା ହେଇଛନ୍ତି। ଦୃଷ୍ଟ୍ୱା ତୁ ପାଣ୍ଡବାନେକଂ ବିଉଢ଼ ଦୁର୍ଯ୍ୟୋଧନ ତଦା, ଦୁର୍ଯ୍ୟୋଧନ ତଦା ସେତେବେଳେ, ଯେତେ ପଚାରୁଛନ୍ତି କୁରୁକ୍ଷେତ୍ର ଧର୍ମକ୍ଷେତ୍ର କଣ ହେଲା, ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ସେତେବେଳେ ତଦା ଦୁର୍ଯ୍ୟୋଧନ ଆଚାର୍ଯ୍ୟମ, ଆଚାର୍ଯ୍ୟ ବୋଲି ଗୁରୁଦେବ ଦ୍ରୋଣାଚାର୍ଯ୍ୟ, ଉପସଙ୍ଗମ୍ୟମ ତାଙ୍କ ଉପକଣ୍ଠକୁ ଯାଇ, ନିକଟକୁ ଯାଇ, ଉପସଙ୍ଗକୁ ଯାଇ, ଉପସଙ୍ଗମ୍ୟମ ନିକଟକୁ ଯାଇ, ରାଜା ଦୁର୍ଯ୍ୟୋଧନ ହଉଛନ୍ତି ରାଜା, ବଚନମ ବାକ୍ୟ ଅବ୍ରବିତ କହିଲେ, ଅବ୍ରବିତ କହିଲେ, ଏଠି ଦୁର୍ଯ୍ୟୋଧନଙ୍କୁ ପ୍ରଥମରୁ ରାଜା ବୋଲି ସମ୍ବୋଧନ କରୁଥିଲେ। ଧୃତରାଷ୍ଟ୍ରଙ୍କ ମନଟା ଖୁସି ହେଇଗଲା, ଆମେ ଶୁଣି ପକେଇଲେ ତମ ପୁଅ ରାଜା, ଯୁଧିଷ୍ଠିରାଦି ଯେତେବେଳେ ହେଲେ ରାଜା ନୁହନ୍ତି, ରାଜାର ଯୋଗ୍ୟତା ତାଙ୍କ ପାଖରେ ନାହିଁ। ଯେମିତି ଆତ୍ମପ୍ରଶଂସା ଶୁଣିଲେ ଖୁସି ଲାଗେ, ପୁତ୍ର ମୋହ ଥିବା ଉକୁଳ ପୁତ୍ର ପ୍ରଶଂସା ଶୁଣିଲେ, ତେଣୁ ରାଜା ବୋଲି ଶବ୍ଦଟାକୁ, ଯଦିଓ ପ୍ରକୃତରେ ରାଜା ଧୃତରାଷ୍ଟ୍ର ଏପର୍ଯ୍ୟନ୍ତ ଅଭିଷେକ ହେଇଛନ୍ତି, ରାଜସିଂହାସନରେ ବସିଛନ୍ତି ବୋଲି ଆମେ ଶୁଣିବାକୁ ପାଇଲେ, ଧୃତରାଷ୍ଟ୍ର ଦସ୍ତଖତ କଲେ ହିଁ ଯାହା ହେଲେ ହବ, ତାଙ୍କୁ ନ ପଚାରିକିରି ଅବଶ୍ୟ ଗୁଡ଼େ କରିଦିଅନ୍ତି, ପଛରେ ସେ ଆଉଥରେ ସେ ହଁ ଯାହା କରିଦେଇଛନ୍ତି ତ ପିଲାମାନେ ଆଣ ଦସ୍ତଖତ କରିଦେବା କହନ୍ତି, ଇନ୍ ଆଣ୍ଟିସିପେସନ ଆମେ ଯେମିତି ଛୁଟି ନେଇଯାଉ ଅଫିସରୁ, ନାଇଁ କି ନହେଲେ ରାଜା ଧୃତରାଷ୍ଟ୍ର ନା ଆଉ, କିନ୍ତୁ ପୁତ୍ରକୁ ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ ଶବ୍ଦଟା ଅଛି, ତାଙ୍କୁ ରାଜା ବୋଲି ସମ୍ବୋଧନ କରିଦେଲେ ଧୃତରାଷ୍ଟ୍ରଙ୍କ ମନ ଖୁସି ହେଇଯିବ। ଏଥିରେ ଅନେକ ସୈନ୍ୟବାହିନୀ, ବ୍ୟୁହ ଇତ୍ୟାଦି ଶବ୍ଦ ଗୁଡାକ ସବୁ ଯୁଦ୍ଧ ସମ୍ବନ୍ଧୀୟ ଶବ୍ଦ ଗୁଡିକ ରହିଲା। ରାଜା ବଚନ ଅବ୍ରବିତ ଦୃଷ୍ଟୁଆ ଦେଖିକିରି, କଣ ଦେଖିଲେ ହ ନା, ପାଣ୍ଡବ ମାନଙ୍କର ସୈନ୍ୟବାହିନୀ ବ୍ୟୁହଗତ, ବ୍ୟୁଢ଼ ଅର୍ଥାତ ବ୍ୟୁହାକାରରେ ସଜା ହେଇକିରି ଠିଆ ହେଇଛନ୍ତି। ବ୍ୟୁହ କହିଲେ କଣ, ବ୍ୟୁହ ଶବ୍ଦର ଅର୍ଥ କଣ? ବ୍ୟୁହ ସମ୍ବନ୍ଧରେ ଶାସ୍ତ୍ର କହୁଛନ୍ତି, ଧନୁର୍ବେଦରେ ଯୋଉ ବାକ୍ୟ ସବୁ ରହିଛି ବ୍ୟୁହ, ତ ସମଗ୍ରସ୍ୟ ତୁ ସୈନ୍ୟସ୍ୟ ବିନ୍ୟାସ ସ୍ଥାନ ଭେଦତ, ସମଗ୍ରସ୍ୟ ତୁ ସୈନ୍ୟସ୍ୟ, ଯେତେକ ସୈନ୍ୟବାହିନୀ ଅଛନ୍ତି ତୁମ ପାଖରେ, ଯୋଉଟା ରାଜା ପାଖରେ ଯେତେ ସୈନ୍ୟ, ତାପରେ 5,000 10,000 50,000 25,000 300,000 500,000 10,000 ଯେତେ ଅଛନ୍ତି, ଏ ସବୁତକ ସୈନ୍ୟଙ୍କୁ ବିନ୍ୟାସ ବିସ୍ତାର କରି ରଖିବା, ସ୍ଥାନ ଭେଦତ କିଏ କୋଉଠି ରହିବ, କି ଆକାରରେ ରହିବେ, ସମଗ୍ରସ୍ୟ ତୁ ସୈନ୍ୟସ୍ୟ ବିନ୍ୟାସ ରଖିବା, ସ୍ଥାନ ଭେଦତ ସଇତି ବ୍ୟୁହ ବିଖ୍ୟାତ, ଯୁଦ୍ଧେଷୁ ପୃଥିବୀ ଭୁଜାମ, ପୃଥିବୀ ଭୁଜାମ ରାଜା, ପୃଥିବୀ ଭୋଗକାରୀ, ପୃଥିବୀ ଅଧିପତି, ଭୂମି ଅଧିପତି, ପୃଥିବୀ ଭୁଜାମ ଯୋଉମାନେ ପୃଥିବୀ ଭୋଗ କରନ୍ତି, ରାଜା, ରାଜା ସେ ଶବ୍ଦଟାର ଅର୍ଥ ହବ। ଯୁଦ୍ଧେଷୁ ଯୁଦ୍ଧ ସମୟରେ
ଯୁଦ୍ଧେଷୁ ଯୁଦ୍ଧ କାଳରେ ରାଜାମାନେ ନିଜର ସମସ୍ତ ସୈନ୍ୟ ବାହିନୀକି ଏକ ବିଶେଷ ଢଙ୍ଗରେ ସଜେଇକିରି ରଖିବାକୁ ସବ୍ୟୁହ ଇତି ବିଖ୍ୟାତ। ଯୁଦ୍ଧେଷୁ ପୃଥିବୀ ଭୁଜାମ ତାକୁ ବ୍ୟୁହ କୁହାଯାଏ। ସଜେଇକି ରଖିବା ଗୋଟେ ବିଶେଷ ଢଙ୍ଗରେ ସଜେଇକି ରଖିବା ଉଦ୍ଦେଶ୍ୟ କଣ? ପ୍ରତିପକ୍ଷଣ ଦୁର୍ଭେଦ୍ୟ, ଯେମିତି ପ୍ରତିପକ୍ଷ ଶତ୍ରୁ ବାହିନୀର ଦୁର୍ଭେଦ୍ୟ ହବ, ଭିତରକୁ ପଶିପାରିବନି। ଯଦି ଭିତରକୁ ପଶିଗଲା କୌଣସି ବାଟେ ଚାରିପଟରୁ ବେଡ଼ିକିରି ତାକୁ ମାରିଦେବେ ସେ ଭିତରେ ଘେରିଯାଉଥାଏ। କୌଶଳରେ ସେ ଖଞ୍ଜା ହେଇଛି। ସମଗ୍ରସ୍ୟ ତୁ ସନ୍ୟସ୍ୟ ବିନ୍ୟାସ ସ୍ଥାନ ଭେଦତଃ ସବ୍ୟୁହ ଇତି ବିଖ୍ୟାତ ଯୁଦ୍ଧେଷୁ ପୃଥିବୀ ଭୁଜାଂ ପ୍ରତିପକ୍ଷାଣାଂ ଦୁର୍ଭେଦ୍ୟଂ ସୁଦୃଢ଼ ସୁବ୍ୟବସ୍ଥିତଂ। ସୁଦୃଢ଼ ଭାବରେ ଥିବେ, ସୁବ୍ୟବସ୍ଥିତ ଅବସ୍ଥାରେ ଥିବେ, ସଜାଗ ଥିବେ ଏବଂ ଯାହାକୁ ଯୋଉଠି ଠିଆ କରାହେଲା ସେ ପଞ୍ଜେଇ ରହିଥିବେ। ଏହାକୁ ବିଭୋ କୁହାଯାଏ, ଯେମିତି ଶତ୍ରୁ ଭିତରେ ପଶିପାରିବନି। ଏହାକୁ ବିଭୋ କୁହାଯାଏ। ବିଭୋ ସମ୍ବନ୍ଧରେ ଆମର ମୋଟାମୋଟି ଧାରଣା ଅଛି, ତା ଶାସ୍ତ୍ର ବାକି। ଏ ବିଭ ନାନା ପ୍ରକାରର, ଯେମିତି ସଜା ହେଲା ଶକଟ ବ୍ୟୁହ, ପଦ୍ମ ବ୍ୟୁହ, ଅର୍ଦ୍ଧଚନ୍ଦ୍ର ବ୍ୟୁହ, ସୂଚୀ ବ୍ୟୁହ, ବିଜୟ ବ୍ୟୁହ, ଚକ୍ର ବ୍ୟୁହ। ଚକ୍ର ବ୍ୟୁହ ଭିତରକୁ ପଶିଗଲେ ନା ଅଭିମନ୍ୟୁ ଏକୁଟିଆ, ଆଉ ଅର୍ଜୁନ ନଥିଲେ, ଆଉ ବ୍ୟୁହକୁ କୋଉ ବାଟରେ ପଶିଲେ ବ୍ୟୁହର କୋଉ ଅଂଶଟା ଦୁର୍ବଳ? ପଦ୍ମ ବ୍ୟୁହ, ବଜ୍ର ବ୍ୟୁହ, ନାନା ପ୍ରକାର ବ୍ୟୁହ ଅଛି, ଶକଟ ବ୍ୟୁହ, ନାନା ପ୍ରକାରର ବ୍ୟୁହ ଅଛି। ଏବେ ମଧ୍ୟ ଯୁଦ୍ଧ ଗୁଡାକ ବିନା ବ୍ୟୁହରେ ହଉନି, ଏବେ ମଧ୍ୟ ଯୁଦ୍ଧ ଗୁଡାକ ବିନା ବ୍ୟୁହରେ ସମ୍ଭବ ହଉନି। ସ୍ଥଳ ବାହିନୀର ଏମିତିକି ଆକାଶ ପଥରେ ମଧ୍ୟ ବ୍ୟୁହର ପ୍ରୟୋଗ ହେଲାଣି। କୋଉ ଢଙ୍ଗରେ ଫ୍ଲାଇଟ୍ ମାନେ ଉଡିବେ, ଯେମିତି ପକ୍ଷୀମାନେ ଗୋଟିଏ କ୍ୟାଟେଗୋରିରେ ଯାଆନ୍ତି, ତାଙ୍କର ଗତିଟା ସମାନ ଏବଂ ଯୁଆଡ଼େ ଗଲେ ମଧ୍ୟ ସେ ଗୋଟେ କୌଣସି ଆକୃତିରେ ଉଡୁଥିବେ, ସେଇ ଆକୃତିଟା ରହେ। ସେମିତି ଏଗୁଡା ଦେଖଉଛନ୍ତି ସବୁ ଅଗଷ୍ଟ 15 ଆପଣମାନେ ଦେଖୁଥିବୁ ଯେ ଟିଭି ଫିଭିରେ, ଆମେ ଦେଖୁନୁ ଆଜିକାଲି କଣ କେମିତି କରୁଛନ୍ତି ଦେଖଉଛନ୍ତି। ମୁଁ ଆଉ 20-30 ହେଲା ଟିଭି ଫିଭି ଦେଖା ହଉନି, ତ ଆମର ଏଗୁଡା ଜାଣି ହଉନି, ଦେଖୁଥିବେ। ତେବେ ମୋଟାମୋଟି ବର୍ତ୍ତମାନ ବଳିଷ୍ଠ ବ୍ୟୁହ ହିସାବରେ, ସର୍ବକାଳୀନ ବ୍ୟୁହ ହିସାବରେ, ବ୍ୟୁହ ହିସାବରେ ଆମର ଯୋଉ ସେ ଚକ୍ର ବ୍ୟୁହ, ପଦ୍ମ ବ୍ୟୁହ, ସୂଚୀ ବ୍ୟୁହ ଆମେ ନାମକରଣ ହେଇଛି, ବ୍ୟୁହ ଗୁଡାକ ଏଇ ଭଳିଆ ନାହିଁ। ଆଜିକାଲି ସବୁ ବ୍ୟୁହ କରୁଛ କହୁଛନ୍ତି କଣ, ନା ଡବ୍ଲ୍ୟୁ, ନହେଲେ ଏକ୍ସ, ନହେଲେ ୱାଇ, ନହେଲେ ତ ଏମ୍, ଏମିତିକା ବ୍ୟୁହ ସବୁ ଅକ୍ଷର ଆକାରରେ ସବୁ ନାମକରଣ ହେଇଛି। ଆପଣ ଦେଖୁନାହାନ୍ତି ଜେଡ୍ କାଟେଗୋରୀ ବୋଲି ଆମର ଗୋଟେ ନାହିଁ, ଯୋଉଟା ୟୁଜ୍ ହଉଛି ଆମର ବାହାରେ ଜେଡ୍ କାଟେଗୋରୀ, ସେଟା ଜେଡ୍ ବ୍ୟୁହ ନା ଆଉ କଣ, ଜେଡ୍ ଅକ୍ଷର ଭଳିଆ। ଆଉ ତ ଏ ଭିତରେ ଭି ଆଉ ଡବ୍ଲ୍ୟୁର ବେଶୀ ବ୍ୟବହାର ଅଛି। ଭି ଆଉ ଡବ୍ଲ୍ୟୁ ଅକ୍ଷର ଆକାରରେ ବ୍ୟୁହ ସଜେଇକି ଛାଡ଼ିବା ସୈନ୍ୟମାନଙ୍କୁ, ଦୁଇପଟରେ ଆଗଉଛନ୍ତି। ଆଉ ବହୁତ ଶକ୍ତିଟା ଅଛି ଭିର ତଳ ପଏଣ୍ଟରେ, ମୂଳ ଶକ୍ତିଟା ଅଛି, ଆଉ ଦୁଇପଟକୁ ଗୋଟେ ଲାଇଟ୍ ଶକ୍ତି ଆଗଉଛି। ତ ଶତ୍ରୁ ସୈନ୍ୟ ଯଦି ଆସିଗଲେ ଏ ମୂଳ ଜାଗାଟାକୁ ଟାର୍ଗେଟ କରିକିରି ପଶିଗଲେ, ତାହେଲେ ଦୁଇପଟକୁ ଘେରିଯିବେ, ଦୁଇପଟକୁ ଘେରିଯିବେ, ଦୁଇପଟକୁ ଘେରିଯାଇକି ସେଟାକୁ ପ୍ରତିହତ କରି ଛାଡ଼ିଦେଲେ, ମଝିରେ ପଡ଼ିଗଲା ଶତ୍ରୁ ହଉ କଣ, ଚାରିପଟକୁ ଘେରିଗଲେ ହଉ, ଏମିତିକା ସବୁ ଯାହା ତାର ରହିଛି ସବୁ। ଏ ଭି ରୂପକ ବ୍ୟୁହ ପ୍ରାୟ ସବୁ ଦେଶ ବ୍ୟବହାର କରୁଛନ୍ତି, ତେଣୁ ତାକୁ ପ୍ରତ୍ୟହତ କରିବା ପାଇଁକି ଡବ୍ଲୁ ଅକ୍ଷରର ବ୍ୟୁହ ଏମାନେ ପ୍ରୟୋଗ କରୁଛନ୍ତି। ଡବ୍ଲୁ ଅର୍ଥାତ ତାର ଚାରିପଟେ ଆଉ ଗୋଟେ ହେଇଗଲା, ମଝିରେ ଶତ୍ରୁ ଯଦି ରହିଲା ଚାରିପଟେ ଘେରିଲେ, ତା ଚାରିପଟେ ଶତ୍ରୁର ଆଉ ଗୋଟେ ହେଇଗଲା ବାହିନୀ, ବଳ ହେଇଗଲା, ବୁଝିପାରିଲେ? ଏମିତି ନାନା ପ୍ରକାରର ଯାହା ଯେମିତି କରୁଛନ୍ତି, ଆଉ ତାକୁ ସବୁ ବ୍ୟୁହ କୁହାଯାଏ।
ଏ ବ୍ୟୁହ ଆକାରରେ ପାଣ୍ଡବ ମାନଙ୍କର ବାହିନୀକି ସଜା ହେଇକି ରଖା ହେଇଛି। ଏଟା ଦେଖିଲେ ଦୃଷ୍ଟୁଆ ଦୁର୍ଯ୍ୟୋଧନ ତଥା ସେତେବେଳେ ଦୁର୍ଯ୍ୟୋଧନ ଦେଖିଲେ ଯେ ଚାହିଁଲେ ପାଣ୍ଡବ ମାନଙ୍କ ବାହିନୀକି ସଜା ହେଇଛି। ସେତେବେଳକୁ ପାଣ୍ଡବ ବାହିନୀ ବ୍ୟୁହ ବଜ୍ର ବ୍ୟୁହରେ ସଜ୍ଜିତ ଥିଲା। ତା ନାଁ ହଉଛି ବଜ୍ର ବ୍ୟୁହ। ବଜ୍ର ବ୍ୟୁହଟାକୁ ସେ ଦେଖିଦେଲେ କାହିଁକି ନା ପାଣ୍ଡବ ମାନେ ଟିକେ ଅତି ସତର୍କ ଥିଲେ ଯୁଦ୍ଧର ପ୍ରାରମ୍ଭରୁ। ପାଣ୍ଡବ ମାନଙ୍କର ବାହିନୀ ସୈନ୍ୟ ସଂଖ୍ୟା କୌରବ ମାନଙ୍କ ଅପେକ୍ଷା ଟିକେ ଅଧାରୁ କିଛି ଅଧିକା ଆଉ ବାରଣା ମଧ୍ୟ ନୁହଁ ଏଗାରଣା ହବ। କାହିଁକି ନା ଏଗାର ଅକ୍ଷ ହୁଣି ସୈନ୍ୟ ହଉଛନ୍ତି ୟାଙ୍କର କୌରବ ମାନଙ୍କର, ସାତ ଅକ୍ଷ ହୁଣି ସୈନ୍ୟ ହଉଛନ୍ତି ୟାଙ୍କର, ବାରଣାରୁ କିଛି କମ। ତ ଏଇ ପ୍ରକାର ଭାବରେ ନିଜର ସୀମିତ ସୈନ୍ୟକୁ ଦେଖି ତ ପାଣ୍ଡବ ମାନେ ବଜ୍ର ବ୍ୟୁହ ରଚନା କଲେ। ବଜ୍ର ବ୍ୟୁହଟା ସବୁଠୁ ବେଶୀ କଠିନ କଣା ବଜ୍ର, ଆଉ ତା ଭିତରକୁ ସହଜେ ଶତ୍ରୁ ପଶିପାରିବନି। ଆଉ ରାଜାଙ୍କର ସୁରକ୍ଷା ନିମନ୍ତେ ଯୁଧିଷ୍ଠିରଙ୍କର ତାଙ୍କୁ ମଝିରେ ଠିଆ କଲି, ଚତୁର୍ଦ୍ଦିଗରେ ବଜ୍ର ବ୍ୟୁହ କଲେ। ଏ ବଜ୍ର ବ୍ୟୁହର ଗଣ୍ଠି ଗଣ୍ଠି ସ୍ଥାନ ମାନଙ୍କରେ ବ୍ୟୁହର ନିୟମ ଅନୁସାରେ କୋଉ ପଏଣ୍ଟରେ କେତେ ବଡ ଯୋଦ୍ଧା ରହିବ, କୋଉ ପଏଣ୍ଟଟା ୱିକ୍ ପଏଣ୍ଟ, କୋଉ ପଏଣ୍ଟଟାରେ ଶତ୍ରୁ ପଶିବାର ସମ୍ଭାବନା, ଯୋଉଟା ଆମେ କଣ ଜାଣିବା, ସେ ଯୋଉମାନେ ଯୋଦ୍ଧା ସେମାନେ ଜାଣନ୍ତି ନା, ଆଉ ଯୋଉମାନେ ବ୍ୟୁହ ରଚନା କରନ୍ତି, ଯୋଉମାନେ ଯୁଦ୍ଧ ବିଦ୍ୟାରେ ନିପୁଣ ପଢିଛନ୍ତି ସେ ଶାସ୍ତ୍ର, ସେଠି ସବୁ ବିଶେଷ ବିଶେଷ ଯୋଦ୍ଧା ମାନଙ୍କୁ ଠିଆ ହେଇଛି, ଠିଆ କରିଦେଇଛନ୍ତି। ଠିଆ କରିଦେଲେ ସେମାନଙ୍କ ବଡ ବଡ ରଥର ଧ୍ୱଜା ସବୁ ଉପରକୁ ଉଡୁଛି। ସେ ଧ୍ୱଜା ଗୁଡାକ ଦେଖି ଦେଇକିରି ୟାଙ୍କର ଅନୁମାନ ହେଇଗଲା ଗୋଟେ କିଛି ବଜ୍ର ବ୍ୟୁହର ଖଞ୍ଜା ହେଇଛି, ତାର ଧ୍ୱଜା ଗୁଡାକ ଭୟଙ୍କର ଦେଖାଯାଉଛି, ତାର ମାନେ ଏପିଆରେନ୍ସଟା, ସେ ଛିଡ଼ା ହେଇଥିବା ଦୃଶ୍ୟଟା, ଯୋଉ ପତାକା ସବୁ ଧ୍ୱଜ ସବୁ ଉଠୁଛି, ଏମିତି ଗୋଟେ ବଳିଷ୍ଠ ବ୍ୟୁହ ଆକାରରେ ଛିଡ଼ା ହେଉଛନ୍ତି, ଯାହାଙ୍କୁ ହଲେଇ ହବନି, ଘୁଞ୍ଚେଇ ହବନି, ପାତେ ପଛକୁ ଠେଲି ହବନି, ଏମିତିକା ଗୋଟେ ସୁଦୃଢ ବ୍ୟୁହରେ ଛିଡ଼ା ହେଇଛନ୍ତି। ସେଟା ବୋଧେ ଦୁର୍ଯ୍ୟୋଧନଙ୍କର ଅନ୍ତଃକରଣରେ ଟିକେ ଭୀତିଜାତ ହେଲା। ଆରେ ନିଜ ଦଳକୁ ଚାହିଁଦେଲେ ଯେ ଏଥିରେ ସେଭଳିଆ ଦୃଢ଼ତା ଦୁଶୁନି, ସେମାନେ ଦେଖିଦେଲେ ସେ ଯୋଉ ଯେମିତିକା ସଜା ହେଇଛି, ସମସ୍ତେ ଏଖାନେ ଗଣ୍ଠି ପଡିକିରି ବନ୍ଧା ଗୋଛା ବନ୍ଧା ହେଲା ଭଳିଆ ରହିଛନ୍ତି। ଠେଲିଲେ ତାର ହୋଲ୍ଟାକୁ ଠେଲିଲେ ଯାଇକିରି ଠେଲି ହବ, ଗୋଟେ ଜଣକୁ ସେ ଭିତରୁ ବାହାର କରି ହବନି, ଏ ଭଳିଆ ସମସ୍ତ ଏଇଟା ତଳେ ଦେଖିଦେଲେ। ଦେଖି ଦେଇକିରି କଣ କଲେ ବୋଧେ ତାଙ୍କ ଅନ୍ତଃକରଣରେ ଟିକେ ଭୟ ଆସିଲା, ଆଉ ଏମାନେ ଟିକେ ସତର୍କ ମଧ୍ୟ, କାହିଁକି ନା ଆମର ବାହିନୀ ଅଳ୍ପ, ସେମାନେ ତାଙ୍କର ଗୁଡ଼େ ଏଗାର ଅକ୍ଷଣୀ ସୈନ୍ୟଙ୍କୁ ନିୟନ୍ତ୍ରଣ କରିବା, ତାଙ୍କୁ ସବୁ ସଜା ସଜି କରି ସଜ କରିବା, ଆମର ଅତି ଗୁଡ଼େ ବେଶୀ ହେଇଗଲେ ନା, ଗୋଟେ ଲୋକ ହେଇଗଲେ ଯାହା ଯେମିତି ଅସୁବିଧା ହୁଏ। ଆଚ୍ଛା ଭୀଷ୍ମ ସିଏ କାହିଁକି ଏତେ ଧ୍ୟାନ ଦେବେ ତା ପ୍ରତି, ସେଗୁଡାକ ତ ପଶୁ ବୁଦ୍ଧି ନାହିଁ ତାଙ୍କର, ମରିଯିବି ବୋଲି ମୁଁ ସେ ଗୋଟେ ଯୁଦ୍ଧ ନା ଯୁଦ୍ଧ ସେନାପତି ନା ସେନାପତି, ଏଗୁଡା କଣ ଦଶଟା ବାହିନୀ ହେଲେ ଆମର କଣ କରିବେ, ଏ ଭାବନା ବି ତାଙ୍କ ଭିତରେ ଅଛି ନା ନାହିଁ, ତେଣୁ ସିଏ ତାଙ୍କୁ ଏତେ ମୁଣ୍ଡ ଖଟେଇ ନାହାନ୍ତି କି ଏତେ ଗଲେ ଯାହାକରେ ଏ ପ୍ରକାର ଆଗରେ ସଜେଇ ଠିଆ ହେଇପଡ଼ ଆଉ ସମସ୍ତେ ଛିଡ଼ା ହେଇଛନ୍ତି। ହେଲେ ସେ ବ୍ୟୁହଟା ବି ଯେତେବେଳେ ଦେଖିଦେଲେ, ସେ ବ୍ୟୁହଟା ଗୋଟେ ଭୟଙ୍କର ବ୍ୟୁହ ହେଇଛି ପାଣ୍ଡବ ମାନଙ୍କର, ସେଇଟାକୁ ଦେଖିକିରି ବୋଧେ ୟାଙ୍କ ମନ ଟିକେ ଦବେଇ ଯାଇଛି। ହେଲେ ସେ କଲେ କଣ ନା, ଆଚାର୍ଯ୍ୟ ଗୁରୁଦେବ ଦ୍ରୋଣଙ୍କ ଯେ ଅସ୍ତ୍ର ବିଦ୍ୟାର ଗୁରୁ ଯିଏ, ତାଙ୍କ ପାଖକୁ ଗଲେ ଦୁର୍ଯ୍ୟୋଧନ, ଯାଇକିରି ତାଙ୍କୁ କଣ କହିଲେ। ଏଠି ଦେଖନ୍ତୁ ଧୃତରାଷ୍ଟ୍ରଙ୍କର ଶଙ୍କା ଅମୂଳକ ନୁହେଁ, ଯୋଉ ଧୃତରାଷ୍ଟ୍ର ଶଙ୍କା କରିଥିଲେ ଧର୍ମଭୂମିର ପ୍ରଭାବରେ ମୋର ଦୁଷ୍ଟ ପୁଅ ମାନଙ୍କର ବୁଦ୍ଧି, ଅଧର୍ମାଚାରୀ ପୁତ୍ର ମାନଙ୍କର ବୁଦ୍ଧି ବଦଳି ଯାଇପାରେ, ଧର୍ମ ବୁଦ୍ଧି ହେଇପାରେ, ସନ୍ଦେହ କରିବାକୁ ଶାନ୍ତି ଚାହିଁପାରନ୍ତି, ଏ ଯୋଉ ଶଙ୍କା ଥିଲା ଏ ଶଙ୍କାଟା ଯଥାର୍ଥ ତାର ପ୍ରଭାବ ପଡିଛି କି, ସେନାପତି ତ ଭୀଷ୍ମ ଆଉ ଦୁର୍ଯ୍ୟୋଧନ କାହିଁକି ଯାଉଥିଲେ
ଦ୍ରୋଣଙ୍ଗଦକୁ ଆଚାର୍ଯ୍ୟ ପ୍ରଥମରୁ କହିଦେଲେ ଆଚାର୍ଯ୍ୟ ମୁଁ ଉପସଂଗମ୍ୟ ଗୁରୁଦେବଙ୍କ ପାଖକୁ ଯାଉଛି। ମଣିଷ କେତେବେଳେ ଯାଏ ତାର ଧର୍ମବୃତ୍ତି ଉଦୟ ହେଲେ ଗୁରୁଦେବଙ୍କ ପାଖକୁ ଯିବ, ଅଧର୍ମ ବୃଦ୍ଧି ଉଦୟ ହେଲେ ସେନାପତି ପାଖକୁ ଯାଇଥାନ୍ତେ। ଦାୟିତ୍ୱରେ ଅଛନ୍ତି କିଏ ସେନାପତି ନା ପିତାମହ, କଣ ଏମିତି ସନ୍ୟାସ ଦେଇଛନ୍ତି, ଦେଖୁଛନ୍ତି ସେମାନେ କି ସୁନ୍ଦର ଭାବରେ ବଜ୍ର ବିହ ତିଆରି କରୁଛନ୍ତି। ଆମର ସେଗୁଡାକୁ ଟିକେ ଆପଣ ଅସ୍ତ୍ରଜ୍ଞ ଆଉ ଅସ୍ତ୍ର ଶାସ୍ତ୍ରରେ ମଧ୍ୟ ଆପଣଙ୍କର ଧନୁର୍ବେଦରେ ଯଥେଷ୍ଟ ଜ୍ଞାନ ଅଛି, ଏଗୁଡାକୁ ଟିକେ ଆମର ବାଗେଇକିରି ସଜେଇ ଦେଉନାହାନ୍ତି ଯେ ତାଙ୍କ ଉପରେ ଆକ୍ରମଣ କରିବାକୁ ଏମାନେ ସମର୍ଥ ହେବେ। ଏଡ଼େ ବଡ଼ ବିହକୁ ଯେମିତି ଛିନ୍ ଛତ୍ର କରିଦେଇପାରିବେ, ଆମର ତ ସନ୍ୟ ଅଭାବ ନାହାନ୍ତି, ଆପଣ ଏଗୁଡା ଟିକେ ବାଗେଇକିରି ସଜେଇ ଦିଅନ୍ତୁ। ସେନାପତି ପାଖକୁ ଯିବା କଥା ନା ହଉ, ଏ କ୍ଷେତ୍ରରେ ହଉ, ଗୁରୁ ପାଖରେ ଯାଇ ଗୁଣ୍ଡେ କରିବୁ, କଣ ବୁଝିପାରୁଛନ୍ତି ନା? ଏ କ୍ଷେତ୍ରରେ ଯୋଉ ଜିନିଷଟା ବର୍ତ୍ତମାନ ପରିସ୍ଥିତି ଅଛି, ସେ ସେନାପତି ପାଖକୁ ଯାଇଛି, ତାଙ୍କୁ ସୁତର ଦାୟୀ ସିଏ ସେନାପତି, ସିଏ ହିଁ ଯାହା କିଛି କରିବେ, ସେ ଯୋଉଠି ଦ୍ରୋଣ ଉଠିଆ କରିବ ଦ୍ରୋଣ ସେ ଠିଆ ହେବେ ନାଇଁ କି? ସେନାପତି ସେଠି ଇଏ କାହିଁକି ଆଚାର୍ଯ୍ୟଙ୍କ ପାଖକୁ ଯାଇଛନ୍ତି? ଆଚାର୍ଯ୍ୟଙ୍କ ପାଖକୁ ଯାଇଛନ୍ତି ମାନେ ସମ୍ପୂର୍ଣ୍ଣ ସାତ୍ୱିକ ବୁଦ୍ଧି ଜାତ ନ ହେଲେ ଆଚାର୍ଯ୍ୟଙ୍କ ପ୍ରତି ଆକୃଷ୍ଟ ହବା ମାନେ ସାତ୍ୱିକ ବୁଦ୍ଧିର ତେଜ ରହିଛି। ଇ ସାତ୍ୱିକ ବୁଦ୍ଧିଟା କୋଉଠୁ ଆସିଲା ଦୁର୍ଯ୍ୟୋଧନଙ୍କର? ଏ ସ୍ଥାନର ପ୍ରଭାବରୁ, କଣ ବୁଝିପାରିଲେ ନା? ଯାହା ହଉ, ଏଠି ଦେଖିବାକୁ ମିଳୁଛି ଯେ ଦୃଷ୍ଟ୍ୱା ତୁ ପାଣ୍ଡବାନେକମ୍ ବିଉଢ଼ ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟ ଉପସଙ୍ଗମ୍ୟ। ଉପସଙ୍ଗମ୍ୟ କହିଲେ ନିକଟକୁ ଯାଇ, ଆଚାର୍ଯ୍ୟଙ୍କ ନିକଟକୁ ଯାଇ ରାଜା ଦୁର୍ଯ୍ୟୋଧନ ବଚନ ଅବ୍ରବୀତ। କଣ ବଚନ କହିଲେ ନିକଟକୁ ଯାଇ? ପଶ୍ୟତାଂ ପାଣ୍ଡୁପୁତ୍ରାଣ ଆଚାର୍ଯ୍ୟ ମହତିଂ ଚମମ୍ ବିଉଢ଼ାଂ ଦ୍ରୁପଦ ପୁତ୍ରେଣ ତବ ଶିଷ୍ୟେଣ ଧୀମତା। ଏ ବାକ୍ୟଟି ହେ ରାଜା ସଞ୍ଜୟ କହୁଛନ୍ତି, ଅବ୍ରବୀତ ପୂର୍ବ ଶ୍ଳୋକରେ ଅଛି, କହିଲେ ରାଜା ଗୁରୁଦେବଙ୍କ ନିକଟକୁ ଯାଇ ଆଚାର୍ଯ୍ୟଙ୍କ ନିକଟକୁ ଯାଇ ପାଣ୍ଡବମାନଙ୍କର ବଳିଷ୍ଠ ବ୍ୟୁହକୁ ଦେଖି ଏଠି ଭୟ ହେବାର କଥା କହିନାହାନ୍ତି, ବ୍ୟୁହକୁ ଦେଖି ଆଚାର୍ଯ୍ୟଙ୍କ ପାଖକୁ ଗଲେ, ଆଚାର୍ଯ୍ୟଙ୍କ ପାଖକୁ ଯାଇ ଅବ୍ରବୀତ କହିଲେ, କଣ କହିଲେ ଏଠି କହୁଛନ୍ତି, ଏ ଶ୍ଳୋକରେ କହିଛନ୍ତି କଣ କହିଲେ? ସମୟ କଥା ହେଲାଣି, ସାତଟା 20 ହେଲାଣି, ଆଉ ଏବେ ଶ୍ଳୋକ କାହିଁକି ଧରିବା? ଆସନ୍ତାକାଲି ଆଲୋଚନା କରିବା, ଏତିକି ତାକୁ ବିଶ୍ରାମ କରନ୍ତୁ। ଭଜନ ତାଇ ଗୌରୁ ରାଧେ ଶ୍ୟାମ ହରେ କୃଷ୍ଣ ହରେ ରାମ